ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା, ସେ ସାଇ କଥାରୁ ଚେନ୍ନାଇ ହେଉଛି ସାଇ ଚିନ୍ତନ। ପ୍ରଭୁ କୃପା, ବିଭୁ କୃପା, ଗୁରୁ କୃପା ଏସବୁ ନଥିଲେ ଆମେ କେବେ ହେଲେ ଏମିତି କଥା କହିପାରନ୍ତେ ନାହିଁ ବା ଶୁଣିପାରନ୍ତେ ନାହିଁ। ଏସବୁ କୃପାର କଥା। ପ୍ରଶ୍ନରୁ ଆରମ୍ଭ କରିବା। ସ୍ୱର୍ଗତ ଗୋବିନ୍ଦ ରଘୁନାଥ ଦାଭୋଲକର ମହୋଦୟ ଚିନ୍ତା କଲେ ଏଇ ଲୀଳା ସବୁକୁ, ସାଇଙ୍କ ଲୀଳାକୁ ଲେଖିକି ରଖିବା ପାଇଁ ପରପିଢ଼ି ପାଇଁ। ଆମେ ସିନା ଆଜି ଦେଖୁଥାଏ, ହେଲେ କାଲି କ'ଣ ହେବ ଏକଥା କିଏ ଜାଣିବ, କେମିତି ଅନ୍ୟମାନଙ୍କ ପାଖରେ ପହଞ୍ଚିବ। କିନ୍ତୁ ତାଙ୍କ ଭିତରେ ସେ ସାହସ ପାଇଲେ ନାହିଁ। ସେ ସାହସ କୁଳେଇବା ପାଇଁ ସେ ଜଣଙ୍କୁ ମନର କଥା କହିଲେ। ତ ପ୍ରଶ୍ନ ହେଉଛି, କିଏ ଏଇ ଯେଉଁ ଲେଖା ହେବ ସାଇଙ୍କର ଲୀଳା, ସାଇ ସଚ୍ଚରିତ, ସେ କଥା ବାବାଙ୍କୁ କହିଥିଲେ। କିଏ ଥିଲେ ସେ ମହୋଦୟ ଯିଏ ସାଇବାବାଙ୍କୁ କହିଥିଲେ, ତାଙ୍କଠୁ ଆଣିଥିଲେ ନିର୍ଦ୍ଦେଶ ଯେ ତାଙ୍କ ଲୀଳା ରଚନା କରାଯିବ। ସେ ନାଁଟି ଆପଣ ଚିନ୍ତା କରୁଥାନ୍ତୁ ଯେ ଏତେ ବଡ଼ କାମ କରିବା ପାଇଁ ନିଜ ଭିତରେ ସାହସ କୁଳେଇ ବାବାଙ୍କୁ କହିଥିଲେ। ତେବେ ଏବେ ଦେଖିବା ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିଭଳି ରାୟ ବାହାଦୁର ହରିବିନାୟକ ସାଠେଙ୍କ ବିଷୟରେ। ସେ ପୁନର୍ବିବାହ କରିବା ପାଇଁ ଚାହୁଁନଥିଲେ ଏବଂ କିନ୍ତୁ ଯେହେତୁ ତାଙ୍କ କୁଳବୃଦ୍ଧି କରିବା ପାଇଁ ତାଙ୍କର ଏକ ପୁତ୍ର ସନ୍ତାନ ଦରକାର ଥିଲା, ତେଣୁ ସେ ଯେତେବେଳେ ବାବା ତାଙ୍କୁ ଅନୁମତି ଦେଇଥିଲେ, ସିଏ ଅତ୍ୟନ୍ତ ଖୁସିର ସହିତ ଦାଦା କେଲକରଙ୍କ ଝିଅକୁ ପୁନର୍ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଗୋଟିଏ ପୁଅ ଏବଂ ଦୁଇଟି ଝିଅ ମଧ୍ୟ ଜନ୍ମ ହୋଇଥିଲେ ଏବଂ ସିଏ ସଦାସର୍ବଦା ସାରା ଜୀବନ ବାବାଙ୍କ ସେବାରେ ହିଁ କଟାଇ ଦେଇଥିଲେ। ଆସନ୍ତୁ ଆଜି ଶୁଣିବା ତାଙ୍କ ବିଷୟରେ ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ହରିବିନାୟକ ସାଠେ ଥରେ ଏକ ଉଚ୍ଚ ମିଟିଂରେ ଯୋଗ ଦେବାର ଥିଲା, ଯେଉଁଥିରେ କି ରେଭିନ୍ୟୁ କମିଶନର ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟର ସମସ୍ତେ ଆସି ଯୋଗ ଦେଇଥାନ୍ତେ, ତାହା ମନମାଡ଼ରେ ହେବାର ଥିଲା। ସେହି ସମୟରେ ସେ ବାବାଙ୍କ ପାଖରେ ଥିଲେ। ଯେଉଁଦିନ ମିଟିଂ ହେବାର ଥିଲା ସେହିଦିନ ସକାଳୁ ସେ ଯେତେବେଳେ ଯାଇ ବାବାଙ୍କଠୁ ଅନୁମତି ମାଗିଲେ ଯେ ମନମାଡ଼ ଯାଇ ସେ ମିଟିଂରେ ଯୋଗ ଦେବା ପାଇଁ, ବାବା ହଠାତ୍ ତାଙ୍କୁ ମନା କରିଦେଲେ ତୁମେ ଯିବା ଦରକାର ନାହିଁ। ତାହା ଶୁଣି ସାଠେଙ୍କର ମନ ଅତ୍ୟନ୍ତ ଦୁଃଖ ହୋଇଗଲା, କାରଣ ସେ ଜାଣିଥିଲେ ଏଚେ ଉଚ୍ଚ ପଦସ୍ଥ ଅଫିସରମାନେ ଆସୁଛନ୍ତି ଏବଂ ଏକ ଜରୁରୀ ମିଟିଂ ଯାହାକି ରେଭିନ୍ୟୁ କମିଶନର ଡକାଇଛନ୍ତି, ଯଦି ନ ଯିବେ ନିଶ୍ଚିତ ଭାବରେ ତାଙ୍କର ଚାକିରି ମଧ୍ୟ ଚାଲିଯାଇପାରେ। ତେଣୁ ସେ ଯେତେ ଅନୁରୋଧ କଲେ ମଧ୍ୟ ବାବା ତାଙ୍କୁ ଅନୁମତି ଦେଲେ ନାହିଁ, କହିଲେ ଚୁପଚାପ ହେଇ ରୁହ। ଏବଂ ଯେତେବେଳେ ସେ ବାଧ୍ୟ କଲେ, ବାବା ତାଙ୍କ ଶ୍ୱଶୁର ଦାଦା କେଲକୁ ଡକାଇ କହିଲେ ତୁମେ ଜୁଇଁ ମୋ କଥା ଶୁଣୁନାହାନ୍ତି, ତାଙ୍କୁ ଗୋଟେ ଘରେ ତାଲା ପକାଇ ରଖିଦିଅ। ତାହା ଶୁଣି ହରିବିନାୟକ ସାଠେ ଜାଣିଲେ ଯେ ବାବା ଚାହୁଁନାହାନ୍ତି, ମାନେ ନିଶ୍ଚିତ ଭାବରେ ଏହା ପଛରେ କୌଣସି ମଙ୍ଗଳ ଲୁଚିକି ଅଛି, ତେଣୁ ସେ ଗଲେ ନାହିଁ। ଏହିପରି ଭାବରେ ବାବା ତାଙ୍କୁ ତିନି ଦିନ ଧରି ଅଟକାଇଲେ ଏବଂ ଚତୁର୍ଥ ଦିନ ଦିନ ବାବା ତାଙ୍କୁ ଅନୁମତି ଦେଲେ। ଯେତେବେଳେ ଚତୁର୍ଥ ଦିନ ଦିନ ସାଠେ ଯାଇ ପହଞ୍ଚିଲେ ମନମାଡ଼ଠାରେ, ଦେଖନ୍ତୁ କି ସଂଯୋଗ, ସେ ଶୁଣିଲା ବେଳକୁ ନା ରେଭିନ୍ୟୁ କମିଶନର ଆସିଛନ୍ତି, ନା କଲେକ୍ଟର ଆସିଛନ୍ତି, ନା ସେ ମିଟିଂ ହୋଇଛି। ସେ ମିଟିଂଟା ଭବିଷ୍ୟତ ପାଇଁ ତାହା ବନ୍ଦ କରିଦିଆଯାଇଥିଲା, ତେଣୁ ଏତେ ଖୁସି ହୋଇଗଲେ ସେ, ଯଦି ସେ ଆସିଥାନ୍ତେ ବାବାଙ୍କ କଥା ନ ଶୁଣି ତେବେ ନିଶ୍ଚିତ ଭାବରେ ମନମାଡ଼ରେ ଚାରିଦିନ ଧରି ରହି କଷ୍ଟ ପାଇଥାନ୍ତେ। ବରଂ ସେ ଚାରିଦିନ ସେ ବାବାଙ୍କର ସହଚର୍ଯ୍ୟ ପାଇବାର ସୌଭାଗ୍ୟ ଲାଭ କରିଥିଲେ। ଏହିପରି ଦୟାମୟ ଥିଲେ ଆମ ସାଇ, ପ୍ରତ୍ୟହ ସେ ନିଜ ଭକ୍ତଙ୍କର ମଙ୍ଗଳ ଜାଣି ସେହି ଅନୁସାରେ ଲୀଳା ରଚନା କରି ତାଙ୍କୁ ରକ୍ଷା କରୁଥିଲେ। ସେହି ସମୟରେ ରାୟବାହାଦୁରଙ୍କର ଏକ ନୈଷ୍ଠିକ ବ୍ରାହ୍ମଣ ପୂଜାରୀ ଥିଲା, ଯାହାକୁ ମେଘା ବୋଲି କୁହାହେଉଥିଲା। ସେ ଏତେ ଦୂର ଶିବଙ୍କର ନୈଷ୍ଠିକ ଭକ୍ତ ଥିଲା ଯେ ସଦାସର୍ବଦା ଓଂ ନମଃ ଶିବାୟ ମନ୍ତ୍ର ହିଁ ଉଚ୍ଚାରଣ କରୁଥିଲା। ସେ ଭାବୁଥିଲେ ଯେ କେବଳ ନମଃ ଶିବାୟ ମନ୍ତ୍ର ହିଁ ଉଚ୍ଚାରଣ କଲେ ତାଙ୍କୁ ସିଦ୍ଧି ପ୍ରାପ୍ତି ହେବ, କିନ୍ତୁ ସେ ଗାୟତ୍ରୀ ମନ୍ତ୍ର ମଧ୍ୟ ଜାଣିନଥିଲେ କିମ୍ବା ସନ୍ଧ୍ୟା ଜପ ମଧ୍ୟ ଜାଣିନଥିଲେ ବା ସନ୍ଧ୍ୟା ମନ୍ତ୍ର ମଧ୍ୟ ଜାଣିନଥିଲେ। ତେଣୁ ହରିବିନାୟକ ସାଠେ ଦୟାକରି ତାଙ୍କୁ ଗାୟତ୍ରୀ ମନ୍ତ୍ର ଏବଂ ସନ୍ଧ୍ୟା ଜପ ମନ୍ତ୍ର ମଧ୍ୟ ଶିଖାଇଥିଲେ ଏବଂ ତାଙ୍କର ଅନୁରୋଧ କ୍ରମେ ଥରେ ବାବା ଏକ ହରିବିନାୟକ ସାଠେ ଏକ ବିଶିଷ୍ଟ ଶିବ ମନ୍ଦିରକୁ ତାଙ୍କୁ 8 ଟଙ୍କା ଦେଇ ପଠାଇଥିଲେ, ଯେଉଁଠାରେ କି ସେ ତିନି ଦିନ ଧରି ଏକ ଗୋଡ଼ରେ ଠିଆ ହୋଇ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରିଥିଲେ। ଏହିପରି ଭାବରେ ସେ ସଦାସର୍ବଦା ଶିବଙ୍କୁ ହିଁ ପ୍ରାର୍ଥନା କରୁଥିଲେ। ଦିନେ ହରିବିନାୟକ ସାଠେ ତାଙ୍କୁ କହିଲେ, ଆପଣ ଏକ କାର୍ଯ୍ୟ କରନ୍ତୁ, ଶିରିଡ଼ି ଯାଆନ୍ତୁ, ସେଠି ଶିବଙ୍କର ଅବତାର ଭାବରେ ବାବା ସ୍ୱୟଂ ବିରାଜମାନ, ଆପଣ ତାଙ୍କୁ ଦେଖିଲେ ନିଶ୍ଚୟ ଖୁସି ହେବେ। ତାହା ଶୁଣି ମେଘାଙ୍କର ମନ ଅତ୍ୟନ୍ତ ଖୁସି ହୋଇଗଲା ଏବଂ ସେ ଶିରିଡ଼ି ଯିବା ପାଇଁ ରାଜି ହୋଇଗଲେ। କିନ୍ତୁ ଯେତେବେଳେ ଯାଇ ସେ ଷ୍ଟେସନରେ ପହଞ୍ଚିଲେ, ସେଠାରେ ସେ ଶୁଣିଲେ ଯେ ଶିରିଡ଼ିର ସାଇବାବା ଜଣେ ମୁସଲମାନ ବୋଲି। ତାହା ଶୁଣି ତାଙ୍କର ମନ ଦୁଃଖ ହୋଇଗଲା। ସେ ଭାବିଲେ, ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ ହୋଇ ଜଣେ ମୁସଲମାନ ପାଖକୁ ଯାଇ ତାଙ୍କୁ ପ୍ରଣାମ କରିବି, ଏହା କେବେ ହେଲେ ସମ୍ଭବ ନୁହେଁ। ଏହିପରି ଚିନ୍ତା କରି ସେ ଫେରି ଆସିଲେ। ହରିବିନାୟକ ସାଙ୍ଗେ ତାହାଟେ ତାଙ୍କୁ ବହୁତ ବୁଝାଇଲେ ଯେ ଆପଣ ଏପରି ଭୁଲ କରନ୍ତୁ ନାହିଁ, ଥରେ ଯାଇ ତାଙ୍କର ଦର୍ଶନ କରି ଆସନ୍ତୁ। ଏହିପରି ବହୁତ ଭାବରେ ବୁଝାଇ ତାଙ୍କୁ ତାଙ୍କ ବାପା, ତାଙ୍କ ଶ୍ୱଶୁର ଦାଦା କେଲକାରଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଲେଖି ପରିଚୟ ପତ୍ର ଦେଇ ମେଘାଙ୍କର ପଠାଇଦେଲେ।
ଯେତେବେଳେ ସର୍ବପ୍ରଥମେ ମେଘା ଶିରିଡ଼ରେ ପହଞ୍ଚି ମସଜିଦ୍ ଭିତରକୁ ପ୍ରବେଶ କଲେ, ବାବା ହଠାତ୍ ଅତ୍ୟନ୍ତ କ୍ରୋଧିତ ହୋଇ ଚିତ୍କାର କରି ଉଠିଲେ, ସେଇଠାରେ ରୁହ, ପାଦେ ମାତ୍ର ଆଗକୁ ଆସ ନାହିଁ, ତୁମର ସାହସ କିପରି ହେଲା ମୋ ପାଖକୁ ଆସିବା ପାଇଁ? ତୁମେ ପୁରା ଜଣେ ନୈଷ୍ଠିକ ବ୍ରାହ୍ମଣ ଏବଂ ମୁଁ ପୁରା ଜଣେ ମୁସଲମାନ। ତୁମେ ଜଣେ ନୈଷ୍ଠିକ ବ୍ରାହ୍ମଣ ହୋଇ ଜଣେ ମୁସଲମାନ ପାଖକୁ ଆସିଛ, ତୁମର ଧର୍ମ ନଷ୍ଟ ହୋଇଯିବନି, ଚାଲିଯାଅ ଏଠାରୁ। ତାହା ଶୁଣି ମେଘା ଡରିକି ଚାଲି ଆସିଲେ ଏବଂ ମନେ ମନେ ସେ ଗାଳି ଦେଲେ ସାଠେଙ୍କୁ, ଯେ ମୁଁ ତ ଆସିବାକୁ ଚାହୁଁନଥିଲି, ମୋତେ କାହିଁକି ଏଠାକୁ ପଠାଇଲେ, ମୋତେ ଏପରି ଗାଳି ଶୁଣିବାକୁ ପଡ଼ିଲା। ଏହିପରି କହି ସେ ତ୍ରୟମ୍ବକେଶ୍ୱର ଚାଲିଗଲେ ଏବଂ ସେଠାରେ ଦେଢ଼ ବର୍ଷ ରହି ଶିବଙ୍କୁ ଆରାଧନା କଲେ। କିନ୍ତୁ ଏକ ଅଜ୍ଞାତ ଶକ୍ତି ତାଙ୍କୁ ଘେରି ଆସୁଥିଲା ସଦା ସର୍ବଦା। ଯଦିଓ ସେ ଶିବଙ୍କ ପାଖରେ ରହିଥିଲେ, କିନ୍ତୁ ବାବାଙ୍କ କଥା ହିଁ ମନେ ମନେ ସ୍ମରଣ କରୁଥିଲେ। ତାଙ୍କୁ ଲାଗୁଥିଲା ଯେପରି ଏକ ଅଜଣା ଆକର୍ଷଣ ତାଙ୍କୁ ଟାଣି ନେଉଛି ଶିରିଡ଼ି ଯିବା ପାଇଁ, ପ୍ରଲୋଭିତ କରୁଛି। ଦେଢ଼ ବର୍ଷ ପରେ ସେ ଆଉ ସମ୍ଭାଳି ପାରିଲେ ନାହିଁ, ପୁନର୍ବାର ଶିରିଡ଼ି ଆସି ପହଞ୍ଚିଲେ ଏବଂ ଯାଇ ଦାଦା କେଲଙ୍ଗରଙ୍କୁ ପ୍ରାର୍ଥନା କଲେ, ଆପଣ ଦୟାକରି ମୋତେ ନେଇ ବାବାଙ୍କ ପାଖକୁ ଚାଲନ୍ତୁ। ଏବଂ ସେତେବେଳକୁ ବାବାଙ୍କର ମଧ୍ୟ ରାଗ ଥଣ୍ଡା ହୋଇଯାଇଥିଲା ଏବଂ ପୁନର୍ବାର ଯେତେବେଳେ ଦାଦା କେଲକର ସ୍ୱୟଂ ତାଙ୍କୁ ନେଇ ବାବାଙ୍କ ପାଖକୁ ଗଲେ, ବାବା ତାଙ୍କୁ ଅନେକ ଆଶୀର୍ବାଦ ଦେଇ ନିଜ ପାଖରେ ରଖାଇଲେ ଏବଂ ବାବାଙ୍କର ଆଶୀର୍ବାଦ ଫଳରେ ତାଙ୍କର ଆଧ୍ୟାତ୍ମିକ ଚେତନାର ଉତ୍ତରଣ ହୋଇଥିଲା ଏବଂ ସେ ବୌଦ୍ଧିକ ଏବଂ ମାନସିକ ସ୍ତରରେ ଏକ ଜ୍ଞାନୀର ଆଖ୍ୟା ପାଇଥିଲେ ଏବଂ ସେ ଜାଣିପାରିଥିଲେ ଯେ ବାବା ହେଉଛନ୍ତି ସ୍ୱୟଂ ଶିବଙ୍କର ଅବତାର। ସଦା ସର୍ବଦା ସେ ବାବାଙ୍କ ପୂଜାରେ ହିଁ ନିମଗ୍ନ ରହୁଥିଲେ ଏବଂ ଅନେକ ଦୂର ପ୍ରତ୍ୟେକ ଦିନ ସକାଳୁ ଅନେକ ଦୂର ଯାଇ ବେଲପତ୍ର ଖୋଜି ଆଣି ବାବାଙ୍କୁ ପୂଜା କରୁଥିଲେ। ଦିନେ ମକର ସଂକ୍ରାନ୍ତି ଅବସରରେ ତାଙ୍କର ଇଚ୍ଛା ହେଲା ବାବାଙ୍କୁ ମହାଦେବ ରୂପରେ ଅଭିଷେକ କରିବା ପାଇଁ। ସେ ଯାଇ ବାବାଙ୍କୁ ପ୍ରାର୍ଥନା କଲେ, ବାବା ବିଲକୁଲ ରାଜି ହେଲେ ନାହିଁ। କିନ୍ତୁ ସେ ଯେତେବେଳେ ଅତ୍ୟନ୍ତ କାକୁତି ବିନତି ହୋଇ ବାବାଙ୍କୁ ପ୍ରାର୍ଥନା କଲେ, ବାବା କହିଲେ, ଠିକ୍ ଅଛି, ଗୋଟିଏ ସର୍ତ୍ତରେ ମୁଁ ରାଜି, ଯେ ମୋ ମୁଣ୍ଡରେ ଖାଲି ପାଣି ଢାଳିବ ଏବଂ ଦେହ ସାରା ପାଣି ଢାଳିବ ନାହିଁ। ମେଘା ରାଜି ହୋଇଗଲା ଏବଂ 8 କିଲୋମିଟର ଦୂର ଗୋମତୀ ନଦୀରୁ ଜଳ ଆଣି ବା ପବିତ୍ର ବେଲପତ୍ର ଏବଂ ଜଳ ଦ୍ୱାରା ବାବାଙ୍କୁ ଅଭିଷେକ କଲେ। ସେ ଏତେ ଦୂର ବାବାଙ୍କର ଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ନିମଗ୍ନ ରହିଲେ ବାବାଙ୍କ ପୂଜାରେ। ହର ହର ମହାଦେବ, ହର ହର ଗଙ୍ଗେ କହି ସେ ବାବାଙ୍କର ଦେହ ସାରା ପାଣି ଢାଳିବାରେ ଲାଗିଲେ। ଏପଟେ ବାବା କହିଥିଲେ, ମୋ ମୁଣ୍ଡ ଛଡ଼ା ଆଉ କେଉଁଠି ପାଣି ଢାଳିବ ନାହିଁ, କିନ୍ତୁ ସେ ବାବାଙ୍କର ସର୍ବାଙ୍ଗରେ ପାଣି ଢାଳିଲେ ଚାଲିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଗାଧୁଆ ସରିଲା ବେଳକୁ ଦେଖାଗଲା ବାବାଙ୍କର ମୁଣ୍ଡ ଛଡ଼ା ବାବାଙ୍କର ଦେହରେ ଟୋପାଇ ମାତ୍ର ପାଣି ଲାଗିନାହିଁ। କେତେ ଭାଗ୍ୟବାନ ଥିଲେ ସେ ମେଘା ଯେତେବେଳେ ସେ ଦେହ ଛାଡ଼ିଲେ, ଅର୍ଥାତ୍ ମେଘା ଯେତେବେଳେ 1912 ଦେହ ତ୍ୟାଗ କଲେ, ସେତେବେଳେ ବାବା ସ୍ୱୟଂ ତାଙ୍କ ପାଖରେ ପହଞ୍ଚି ତାଙ୍କ ଶବ ଉପରେ ହାତ ରଖିଥିଲେ ଏବଂ ନିଜ ଆଖିରୁ ଲୋତକ ବୁହାଇ କହିଥିଲେ, ଏହି ମୋର ପ୍ରକୃତ ଭକ୍ତ ଥିଲା। ବାବା କେତେ ଭଲ ପାଉଥିଲେ ତାକୁ। ଯେଉଁଦିନ ତାଙ୍କର 11 ଦିନ ହେଲା, 29 କ୍ରିୟାର 11 ଦିନ ଦିନ ବାବା ନିଜ ଖର୍ଚ୍ଚରେ ବ୍ରାହ୍ମଣ ଭୋଜନ କରାଇଥିଲେ। କେତେ ଦୟାବାନ ଥିଲେ ମେଘା। ଏହିପରି ଭାବରେ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ଥାଏ। ଯେତେବେଳେ ଭକ୍ତଟିଏ ନିଜକୁ ସ୍ୱୟଂ ବାବାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଏ, ଭକ୍ତ ଦେହରେ ଭଗବାନ ବିଲୀନ ହୋଇଯାଆନ୍ତି ଏବଂ ସଦାସର୍ବଦା ତାକୁ ରକ୍ଷା କରନ୍ତି। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ। ଗୁରୁ ଏବଂ ଈଶ୍ୱରଙ୍କ ଭିତରେ ଆମେ ପାର୍ଥକ୍ୟ ଲକ୍ଷ୍ୟ କରିପାରିବା ନାହିଁ। ଈଶ୍ୱର ହିଁ ଗୁରୁ ରୂପରେ ଆମକୁ ପ୍ରାପ୍ତ ହୁଅନ୍ତି, ଆମକୁ ବାଟ କଢ଼େଇ ନିଅନ୍ତି, ଦିଗ୍ଦର୍ଶନ ଦିଅନ୍ତି, ଆଉ କେତେବେଳେ ହାତ ଧରିକିରି ଆମକୁ ପାରି କରାଇ ଦିଅନ୍ତି। ପଦେ ପଦେ କଥା ତାଙ୍କର ଏମିତି ଥିଲା, ଏତେ ଗଭୀରତା ଥିଲା ସେ କଥାରେ, ଏତେ ମାଧୁର୍ଯ୍ୟପୂର୍ଣ୍ଣ ଥିଲା ଯେ ସେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଉତ୍ତର ଦେଉଥିଲା। ତାଙ୍କର ଭ୍ରୂକୁଞ୍ଚନରେ, ତାଙ୍କର ଚାହାଣିରେ କେହି କେହି ଲୋକ ତାଙ୍କ ମନ ଭିତରର ପ୍ରଶ୍ନର ଉତ୍ତର ପାଇଯାଉଥିଲେ। ଶ୍ରୀ ସାଇ ଦରବାର। ଜୟ ଶ୍ରୀ ସାଇ। ସାଇ ଦରବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ପରୀକ୍ଷାରେ ସଫଳତା। ଶ୍ରୀ ସାଇବାବାଙ୍କ ନିକଟକୁ ଯେଉଁ ଭକ୍ତମାନେ ଆସିଛନ୍ତି, ସମସ୍ତଙ୍କୁ ଜୀବନରେ କିଛି ନା କିଛି ପରୀକ୍ଷା ଦେବାକୁ ହୋଇଛି। ଯେହେତୁ ଜଣେ ସଦ୍ଗୁରୁ ଭାବରେ ସେ ତାଙ୍କର ଭକ୍ତମାନଙ୍କର ସର୍ବଦା ଆଧ୍ୟାତ୍ମିକ ଉନ୍ନତି ପ୍ରତି ଲକ୍ଷ୍ୟ ରଖିଥାନ୍ତି, ତେଣୁ ସେମିତି ପାଠ ଦେଇ ତାଙ୍କର ଭକ୍ତମାନଙ୍କୁ ସେ ନେଇଛନ୍ତି। କିନ୍ତୁ କୌଣସି ଛାତ୍ରଛାତ୍ରୀ ବା ଜୀବନର କର୍ମମୟ ଜୀବନ ଭିତରେ କେହି କିଛି ପରୀକ୍ଷା ଦେବାକୁ ଚାହିଁଛି, ସେତେବେଳେ ସାଇବାବାଙ୍କର କୃପା କିଭଳି ତା ପାଇଁ ବରଦାନ ସଦୃଶ ହୋଇଛି, ତାକୁ ଜୀବନର ସଫଳତା ପଥରେ ନେଇଯାଇଛି, ତାହାର ଅନେକ କାହାଣୀ ରହିଛି। ସେସବୁ କାହାଣୀ ବହୁତ ବିସ୍ମୟକର ଏବଂ ଆଶ୍ଚର୍ଯ୍ୟପ୍ରଦ ମନେ ହୁଏ। ଆଜି ଏ ସମସ୍ତ ବିଷୟ ଉପରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗଣରେ ଅଛନ୍ତି ସାଇ ଭକ୍ତ ଡାକ୍ତର ରଞ୍ଜିତା ପଟ୍ଟନାୟକ, ଅଧ୍ୟାପକ ଡକ୍ଟର ପ୍ରଶାନ୍ତ କୁମାର ରଥ ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ
आलोचना आरंभ करवा डाक्तर रंजिता पट्टनायक मैडम पट्टनायक साई सच्चेतर एमती अनेक दृष्टांत रही जेतेबेले जीवन रे कोनोसी परीक्षा देवाको विशेषकर छात्र छात्री मानको क्षेत्र रे बेंत देखा जाय छी जे साई बाबांको कृपा के चाहि छी एवं तांको कृपा रो से सफलता लाभ कर छी। जदि आमे समस्त जानू एवं एहा निहाति सत्य जे जे कोनोसी परीक्षा रे जीवन रे पाठ पढा क्षेत्र रे हो बा कर्ममय जीवन भितर कहार वृत्तिगत जीवन रे हो किबा आमको कठोर परिश्रम करिया पड़ो और सफलतार संज्ञा समस्त जानते कितना गोटे आशीर्वाद दरकार गोटे कृपाटे कि भली काम करे कहीं परीक्षा तो आम समस्ते सब आसचे देउचे तेणु परीक्षा आप जो कहले परिश्रम कृपा से विषय भल गोटे सुंदर गोटे उदाहरण टे देवी भावी आपको भल लगे से मन करूँ परीक्षार सफलता बामर भविष्य बामर जोपाई मुझे परीक्षा दौर तार फलाफलटा गोटे बैंक लकर बंद अच्छी धरा जाऊ से जिनसा बैंक लकर बंद अच्छी आम देखीचे आम बैंक सुना गणा रखुचे तेणु तार दुईट चाबी थाए गोटे हूँ मो पाखे चाबी थाए गोटे बैंक मैनेजर पाखे चाबी थाए तेणु दुईट जाक चाबी लगे मोड़े ही से जिनसटी मुझे काढ़ी पारि केवल मो चाबीटा लगे मुझे काढ़ी पारि कि बैंक मैनेजर लगे भी काढ़ी पारिनी तेणु मो चाबीटा कौन से मोर परिश्रम बैंक मैनेजर किए सी भगवान बा साई बाबा बा सद्गुरु तांको पाखे जो चाबीटा रहा से कृपा तेणु दुईटा जाक जो हम से जाटा खोली बैंक लकर मो फलटा आनी पारि तेणु जेपर्यंत गुरुकृपा होना बाबा बैंक मैनेजर तक चाबीटी लगे नहांती से पर्यंत मो परिश्रम रूपक चाबीटी लगे चली एवं बाबा कृपा बा मैनेजर बाबू आसिक खोलतु बोल कर मु नमस्कार करथिबे कहूँ बाबू बाबा कृपा करो बा मैनेजर टे तुम काम छाड़ी आस खोली दि मो लकर मोर गहनाटा नहीं जाए तेणु यहीपाई कि दुईट जाक चाबी दरकार तेणु आमर परिश्रम बंद करवा ना बाबा बा गुरु भगवान कृपा मागेटा भी बंद करवा ना डॉक्टर अर्थ कौन कहे दुईट चाबी दरकार जीवन में सफलता प्राप्ति में मैडम पट्टनायक मैडम भाषा कहले दुईट चाबी दरकार कि गीता भी सही कथा कहले जे कर्मेण बाधिकारिस्तु माँ फलेशु कदाचन कर्म ना तो फल ना से पाप हो पुण्य हो पापर फल अच्छे पुण्य भी फल अच्छे दुटा फल तो कर्म करू कर्म भितर तुम्हें जाणी दरकार कौटा कर्तव्य कौटा कर्तव्य बापा बाबा जड़े सम्राट श्रेणीर थे टांगा भड़ा कर आसते पाखे बहुत टंका अच्छी से धनी लोक तांकर गोटे इच्छा शक्ति जाग्रत होला मु ब्रह्मज्ञान प्राप्ति भी बाबा ही मते ब्रह्मज्ञानी करदे मो बाबा देखु प्रबल इच्छा शक्ति अच्छी किंतु आउ दुईटा जिनसर अभाव मैडम जो चाबी कथा कहते आमर मैथमेटिक्स गोटे फर्मूला से कहे थ्री डी इक्वल टू एस स्क्वायर ये थ्री डी मान गोटे हूँ डीजेआर गोटे हूँ ड्यूटी गोटे डिवोशन प्रबल इच्छा शक्ति थी इच्छा शक्ति यदि नर्तव्य हो पार इच्छा शक्ति सहित कर्तव्य कौटा कर्तव्य करवा उचित कौटा नक उचित उचित अनुचित कार्य से निज आनालीस दरकार सहित डिवोशन निष्ठा थी ये संभ्रांत व्यक्ति को पाखे बसई घंटे दुई घंटा हो गि बाबा से समय परीक्षा करुँचर गोटे शिष्य को पठाऊँ पांच टाँग दरकार सन्ध्या तेलपैंका जीवटी करज करमक दोकान आणव आसला से शिष्य से बसमतीका टा अच्छी से पांच टाँटा बाहर करके दौना से शिष्य आसिकला बाबा ना से दोकानी मना करदे पुणी बाबा आउ जन पाक पठेले एमती पांच जन पठेला फेरस्त समस्ते फेरदे कहे ना करज दईहबी आज ना अथच ये से संरक्षणीय व्यक्ति प्रबल इच्छा शक्ति अच्छी मो बाबा ठूँ ब्रह्मज्ञान लाभ हम कि पाखु पैसा बाहर करना तेणु से बाबा परीक्षा कर देख तुम्हें इच्छा शक्ति खाली थी कौन हम इच्छा शक्ति को जग्रत कर तुम्हें कर्तव्य ठीक से करुन एवं भी तुम मन में लोभ अच्छे तुम्हें एवं भी टाँग को धरुच तेणु पैसा जोटी लोभ अच्छी तेणु से तुम क्रोध रही है तुम काम रही है तेणु तुम मस्तिष्क स्थिर होना तेणु स्थित प्रज्ञ ना तुम ब्रह्मज्ञानी हो पार ना तेणु परीक्षा सफलता हाबाक से छात्र हो से शिष्य हो से दुष्ट हो से शिष्ट हो सब तीन टा जिनस इच्छा शक्ति दरकार इच्छा शक्ति सहित आम अधिका करूँ कि कम करूँ आम बेसी गुड़े परिश्रम करूँ बा कम परिश्रम करूँ किंतु निर्दिष्ट पर्टिकुलर वे रे किसी पिला अच्छा से सिलेक्टिव स्टडी कलेक्टिव स्टडी करके परीक्षार भल नंबर रखती गुड़े अच्छा
ମାନେ ବଳଦ ମେଥଡ଼ ଭଳିଆ ଖାଲି ଗୋଟେ ପଢ଼ିଯିବେ, ଦେଖିଲାକୁ ପରୀକ୍ଷାରେ କେମିତି କ'ଣ ପ୍ରିପାରେସନ୍ ହୋଇନଥିବେ। ତେଣୁ କେଉଁଟା କର୍ତ୍ତବ୍ୟ କେଉଁଟା ଅକର୍ତ୍ତବ୍ୟ ଏଇଟାକୁ ପ୍ରଥମେ ଜାଣିବା ଦରକାର। ଏଇ ଅନୁସାରେ ତୁମେ କର୍ତ୍ତବ୍ୟ କରିବ ଏବଂ ଯାହାଟା କରିବ ତାକୁ ନିଷ୍ଠାର ସହିତ କରିବ, ସେଇଟା ଲାଷ୍ଟ କଥା ହେଉଛି। ଏଠି ପରୀକ୍ଷାରେ ସବୁବେଳେ ସମସ୍ତଙ୍କୁ ପକାନ୍ତି କାହିଁକି ନା, ବାବା ପରୀକ୍ଷା କରନ୍ତି, ୟାଙ୍କ ଗୋଟେ ଆଳସ୍ୟ ଭାବ ରହିଛି ନା, ଏମାନେ ତତ୍ପର ଅଛନ୍ତି। ତେଣୁ କର୍ମଜୀବୀ ଏବଂ କର୍ମତତ୍ପର ପାଇଁ ଏଇଟା ହେଉଛି ବାବାଙ୍କର ଗୋଟେ ସନ୍ଦେଶ ସବୁବେଳ ପାଇଁ ପ୍ରତି ମୁହୂର୍ତ୍ତରେ। ଆପଣଙ୍କର ଯିଏ ସବୁ ଗୀତା ପଢ଼ୁଥିଲେ, ତାଙ୍କୁ ଥରେ ଗୀତାରେ ପରୀକ୍ଷା କରାଇଥିଲେ, ସେ କାକା ସାହେବ ସେ ସବୁବେଳେ ଦେଖନ୍ତି, ପ୍ରବଳ ଇଚ୍ଛା ଶକ୍ତିରେ ସବୁବେଳେ ସେ ଗୀତା ପଢ଼ନ୍ତି, କିନ୍ତୁ ଗୀତାର ମର୍ମ ସେ ଜାଣିନଥାନ୍ତି। ତେଣୁ ତାଙ୍କୁ ଗୋଟେ ଗୀତାର ଶ୍ଳୋକ ସେଠି ସେ କହିକି ପରୀକ୍ଷା କରାଇଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଗଲେ ସେ ବାବାଙ୍କୁ ଯେ ବାବା ସବୁ ଜାଣିଛନ୍ତି। ତେଣୁ ସେ ପରୀକ୍ଷା ସେଠି ସେ ସଫଳତା ପ୍ରାପ୍ତ ହୋଇଗଲେ ଏବଂ ତାଙ୍କର ଇଚ୍ଛା ଶକ୍ତି ଆହୁରି ବଢ଼ିଥିଲେ। ଏଠି ଯଦି ଛାତ୍ରଛାତ୍ରୀମାନଙ୍କ କଥା ଆପଣ ଯେମିତି କହିଲେ, ଆମେ ଯଦି ସେ ବିଷୟରେ ଦେଖିବା, ତ ଏମିତି ଗୋଟେ ଦୃଷ୍ଟାନ୍ତ ଅଛି ଯେ ମୁମ୍ବାଇରେ ଜଣେ ଗୋଟେ ଭକ୍ତ ଥିଲେ, ତେନ୍ଦୁଲକର ପରିବାର, ସେମାନେ ସେ ସାବିତ୍ରୀବାଇ ରଘୁନାଥ ତେନ୍ଦୁଲକର, ସେ ସାଇବାବାଙ୍କର ଭକ୍ତ ଥିଲେ ବହୁତ। ତାଙ୍କର ମରାଠୀ ଭାଷାରେ ତାଙ୍କର ଭଜନ ସ୍ତୁତି ସବୁ ରଚନା କରିଛନ୍ତି। ତାଙ୍କର ପୁଅ ସେ ମେଡ଼ିକାଲ ଡାକ୍ତରୀ ପ୍ରବେଶ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥିଲା, କିନ୍ତୁ ତା'ର ଦେଖିଲେ ତା'ର ଟିକିଏ ଆତ୍ମବିଶ୍ୱାସ କମ୍ ରହିଲା। ତ ସେମାନେ ଜ୍ୟୋତିଷମାନଙ୍କର ଆଶ୍ରୟ ନେଲେ, ଜ୍ୟୋତିଷମାନେ କହିଲେ ତା'ର ଏଇଟା ଗ୍ରହ ଦଶା ଭଲ ନାହିଁ ଏ ବର୍ଷ, ତେଣୁ ଏ ବର୍ଷ ସେ ସକ୍ସେସ୍ ହେବ ନାହିଁ, ତା'ର ସଫଳତା ଲାଭ କରିବ ନାହିଁ, ତେଣୁ ଆସନ୍ତା ବର୍ଷ ଦେଉ, ଏ ବର୍ଷଟା ଡ୍ରପ୍ କରିଦେଉ, ଆଉଥରେ ଭଲ ଭାବେ ପଢ଼ାପଢ଼ି କରୁ, ତାକୁ ଦେଉ। ଏମାନେ ଯେହେତୁ ସାଇବାବାଙ୍କ ଭକ୍ତ ଆଉ ଆଶ୍ରିତ ଥିଲେ, ଏମାନେ ତାକୁ ସାଇବାବାଙ୍କ ନିକଟକୁ ନେଲେ ବା ତାଙ୍କର ଶରଣାପନ୍ନ ହେଲେ, ତାଙ୍କର ଆଶୀର୍ବାଦ ଭିକ୍ଷା କଲେ। ସାହେବ କହିଲେ ନା, ତାକୁ କୁହ ସେ ପଢ଼ାପଢ଼ି କରୁ ଆଉ ନିଶ୍ଚୟ ବର୍ଷ ସଫଳତା ଲାଭ କରିବ। ଏ କ୍ଷେତ୍ରରେ ସେ ସତ୍ପଥୀ ଆକୁ ଆପଣ କିଭଳି ଆକଳନ କରୁଛନ୍ତି? ବାବା ଯେଉଁ ପରୀକ୍ଷା କଥା ଆପଣ କହୁଛନ୍ତି, ଯୋଡ଼ିଏ ଛାତ୍ରଙ୍କ ଜଣେ ଓକିଲକୁ କହିଛନ୍ତି, ଓକିଲ ଯେ ତୁ ଏବେ ପରୀକ୍ଷା ଦେବୁ ଏବଂ ତୁ ପାସ୍ କରିବୁ, ଏବଂ ଯେ ତେନ୍ଦୁଲକରଙ୍କ କଥା କହିଲେ, ସେ ବି କହିଲେ ଯେ ନାଇଁ ସେ ପରୀକ୍ଷା ଦେଉ ସେ ପାସ୍ କରିଯିବ। ଓକିଲ ପରୀକ୍ଷା ଯେଉଁ ବାବୁ ଜଣକ ଦେଉଥିଲେ ତାଙ୍କର ସେବେଳେ ଯେ ତାଙ୍କର ସେବେଳେ ଯିଏ ତାଙ୍କର ପ୍ରଚଣ୍ଡ ବିଶ୍ୱାସ ଥିଲା ବାବାଙ୍କ ଉପରେ, ହେଲା, ତେଣୁକରି ସେ କହିଲେ ମୁଁ ନିଶ୍ଚୟ ପାସ୍ କରିବି। ତେଣୁ ତାଙ୍କୁ ଯେତେବେଳେ ତାଙ୍କର ଅନ୍ୟ ବନ୍ଧୁମାନେ କହୁଛନ୍ତି, ହସୁଛନ୍ତି, ଥଟା କରୁଛନ୍ତି ଯେ ଦେଖରେ ଇଏ କୁଆଡ଼େ ପାସ୍ କର କହୁଛି, ଆଉ ପଢ଼ାପଢ଼ି ତ ବିଶେଷ କରୁନି, ଇଏ କେମିତି ପାସ୍ କରିବ, ପାସ୍ ତ କରିପାରିବନି, ଯଦି ଆମେ ଯେମିତି ଦିନ ରାତି ଲାଗିକରି ପାଠ ପଢ଼ୁଛୁ ସେମିତି ପଢ଼ୁନି, କ'ଣ ଟିକିଏ ପାଠ ପଢ଼ି ଦେଉଛି ଏବଂ କହୁଛି କ'ଣ ମୋତେ ସାଇବାବା କହିଛନ୍ତି ମୁଁ ପାସ୍ କରିବି। ଏବଂ ଦେଖନ୍ତୁ ତାଙ୍କର ଯେହେତୁ ଆତ୍ମବିଶ୍ୱାସ ଥିଲା ଏବଂ ସେଇ ଆତ୍ମବିଶ୍ୱାସ ବଳରେ ସେମାନେ ଘଣ୍ଟା ଘଣ୍ଟା ଧରିକରି ଯାହା ପଢ଼ିକରି ମନେ ରଖୁନଥିଲେ, ବାବାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଥିବାରୁ ତାଙ୍କର ଏକାଗ୍ରତା ବଢ଼ିଥିଲା ଏବଂ ସେ ଯେଉଁ ପାଠଟି ପଢ଼ିଲେ ତାକୁ ମନେ ରଖିଲେ ଏବଂ ପାସ୍ କରିଗଲେ, ସମସ୍ତଙ୍କୁ ବିସ୍ମିତ କରିଲେ। ଦ୍ୱିତୀୟ ଛାତ୍ରଟି ହେଲା ଡାକ୍ତରୀ, ଯେଉଁ ପିଲାଟି ଦେଉଥିଲା ଆଗର ତେନ୍ଦୁଲକରଙ୍କର ଯେ ପୁଅ, ଇଏ ତାର ବିଶ୍ୱାସ ନଥିଲା, ତାର ବିଶ୍ୱାସ ଥିଲା ଜ୍ୟୋତିଷ ଶାସ୍ତ୍ର ଉପରେ, ଯେ ନାଇଁ ସେ ବାବା କହିଦେଲେ କ'ଣ, ଜ୍ୟୋତିଷ ତ କହିଛି ମୋର ତ ପରୀକ୍ଷାରେ ମୁଁ ପାସ୍ କରିବିନି ଆଉ, କିନ୍ତୁ ବାପା ମାତାକୁ ବାଧ୍ୟ କରିଛନ୍ତି, ସିଏ ପାଠ ବି ପଢ଼ିଛି କିନ୍ତୁ ଖାଲି ବାବା କହିଛନ୍ତି ବୋଲିକି ଯେତିକି ପଢ଼ିଛି, ହେଲା, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଉପରେ ତାର ବିଶ୍ୱାସ ଅଛି, ନାଇଁ ମୁଁ ଫେଲ୍ ହେବି। ତେଣୁ ସେ ଯାଇଛି ରିଟିନ୍ ପରୀକ୍ଷାଟି ବା ଲିଖିତ ପରୀକ୍ଷାଟି ଦେଇଛି, ମେଡ଼ିକାଲର ଲିଖିତ ପରୀକ୍ଷା ଦେଇସାରିଛି, ଦେଇସାରିଲା ପରେ ବି ତାର ବିଶ୍ୱାସ ଆସୁନି, ହେଲା, ଯେତେବେଳେ ବିଶ୍ୱାସ ତାର ଆସୁନି ସେ କହୁଛି ନାଇଁ ମୁଁ ଯିବିନି, କିନ୍ତୁ ବୋରାଲ ପରୀକ୍ଷା ଯେଉଁଟା ଅଛି, ମୌଖିକ ପରୀକ୍ଷା ଯେଉଁଟା ଅଛି, ତା ପାଇଁ ତା ପାଇଁ ସେଠୁ ଲୋକ ତା'ର ଯିଏ ଲାଗିଛନ୍ତି ନା ବାବା ଅନ୍ୟ ଭାବରେ ତା ଲାଗିଛନ୍ତି ତାକୁ ପାସ୍ କରିବେ ବୋଲିକିରି, କିନ୍ତୁ ସେ ମୂର୍ଖଟି ଯାହା ପରୀକ୍ଷା ଦେଇଥିଲା ଯେତିକି ବି ପଢ଼ିଥିଲା ତାକୁ ବୋଧେ ସେଇ ପ୍ରଶ୍ନଗୁଡ଼ିକ ଆସିଥିବ ବାବାଙ୍କ ଦୟାରୁ, ହେଲା, ସେଇ ପ୍ରଶ୍ନ ଆସିଛି ଏବଂ ସେ ପାସ୍ କରିକି ତା'ର ଆତ୍ମବିଶ୍ୱାସ ତା ନିଜ ଉପରେ ନାଇଁ ମୁଁ ଫେଲ୍ ହେଇଯିବି, ଏ ଯେଉଁ ଆତ୍ମବିଶ୍ୱାସ ନଥିଲା ତା'ପରେ ଫେର ଦ୍ୱିତୀୟ ଯେତେବେଳେ ମୌଖିକ ପରୀକ୍ଷାକୁ ତ ପାସ୍ କରିଯାଇଛି, ତା ସେତିକିବେଳକୁ ତା'ର ଆତ୍ମବିଶ୍ୱାସ ଆସିଛି ଏବଂ ସେ ପାସ୍ କରିଯାଇଛି। ତେଣୁ ଦୁଇଟି କଥା, ବାବାଙ୍କର ଉପରେ ଜଣଙ୍କର ବିଶ୍ୱାସ ରହୁଛି ଆଉ ଜଣଙ୍କର ବିଶ୍ୱାସ ରହୁନି, ଯାହାର ଆତ୍ମବିଶ୍ୱାସ ରହୁଛି ସେ ପାସ୍ କରିଯାଉଛି ସହଜରେ। ତେଣୁ ଦୁଇଟି କଥା ବାବା ଦେଖାଇଛନ୍ତି ଯେ ମୋ ଉପରେ ତୁମର ବିଶ୍ୱାସ ରହିଲେ ରହିବ, କିମ୍ବା ତୁମ ଉପରେ ମୋର ବି ବିଶ୍ୱାସ ରହିବା ଉଚିତ। ଏବଂ ଏଇ ଯେଉଁ ପିଲାଟି ଉପରେ ବିଶ୍ୱାସ କାହିଁକି ରହିଛି ନା, ତା'ର ବାପା ମା' ହେଉଛନ୍ତି ବାବାଙ୍କର ଭକ୍ତ, ମାନେ ଏକାଗ୍ର ଚିତ୍ରରେ ସେମାନେ ନିଜକୁ ସମର୍ପଣ କରିଛନ୍ତି, ଏ ପୁଅ କରିନି, କିନ୍ତୁ ବାପା ମାଆଙ୍କର ଯେଉଁ ସୁକର୍ମ ତା'ର ଫଳ ପୁଅ ଏଠି ପାଉଛି, ଯାହାଫଳରେ ବାବା ତାକୁ ମଧ୍ୟ ପାସ୍ କରାଇ ଦେଉଛନ୍ତି। ବାବା ପ୍ରତ୍ୟେକ କ୍ଷେତ୍ରରେ ଯାହାକୁ ଯେତେବେଳେ ବି କହିଛନ୍ତି, ଯେଉଁ ଆଉ ଗୋଟେ ଜାଗାରେ ଦେଖନ୍ତୁ ଯେଉଁ ମାଂସ କଥାରେ ସେମାନଙ୍କୁ ଯେଉଁ ଶିଷ୍ୟମାନଙ୍କୁ ଯେଉଁ ପରୀକ୍ଷା ସେ କରିଛନ୍ତି, ତିନି ଜଣଙ୍କୁ ଶ୍ୟାମାଙ୍କୁ କରିଛନ୍ତି, ଆଉ ଯେଉଁ ଦୁଇ ଜଣଙ୍କୁ କରିଛନ୍ତି, ଯେଉଁ ଛେଳି କାଟିବା ହେଉ କିମ୍ବା ମାଂସ ଯେଉଁ ତରକାରୀ ଚାଖିବା ହେଉ, ମୋର ନାଁ ଟିକିଏ ମନେ ନାହିଁ, ଭୁଲି ଯାଇଛି ମୁଁ, ସେ ଘଟଣା ଗୁଡ଼ିକ ମନେ ଅଛି, ମୁଁ ଖାଲି କହୁଛି। ଏବଂ ସେ କ୍ଷେତ୍ରରେ ସେ କ'ଣ ଚାହୁଁଛି, ଦେଖୁଛନ୍ତି ଏମାନେ ପ୍ରକୃତରେ ଯେ ଆଧ୍ୟାତ୍ମିକ ମାର୍ଗରେ କେତେ ଦୂର ଏମାନଙ୍କର ସିଦ୍ଧି ଆସିଛି, ଖାଲି ଯେ ପାଠ ପଢ଼ିଖା ପରୀକ୍ଷାରେ ପାସ୍ କରିବା ସେ କଥା ନାହିଁ, ପରୀକ୍ଷାରେ ପାସ୍ କରିବା ମାନେ ପରୀକ୍ଷା ପ୍ରତ୍ୟେକ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ ସେ ପରୀକ୍ଷା ନେଇଛନ୍ତି, ସାମାଜିକ କ୍ଷେତ୍ରରେ ବି ସେ ପରୀକ୍ଷା ନେଇଛନ୍ତି, ଏବଂ ତାଙ୍କ ଉପରେ କେତେ ବିଶ୍ୱାସ ରହିଛି ଲୋକମାନଙ୍କ ସେ ବିଷୟରେ ସେ ପରୀକ୍ଷା ନେଇଛନ୍ତି। ତେଣୁ ପ୍ରତ୍ୟେକ ଆପଣ ଦେଖିବେ ସାଇ ସଚରିତ୍ର ଆପଣ ପ୍ରତି କ୍ଷେତ୍ରରେ ପରୀକ୍ଷା ହିଁ ଚାଲିଛି, ପରୀକ୍ଷା ହିଁ ଚାଲିଛି, ଆଉ କିଛି।
ଏମିତି ବି କୁହାଯାଏ ଯେ ସାଇ ଭକ୍ତମାନଙ୍କର ସାଇ ଆଶ୍ରିତମାନଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ପରୀକ୍ଷା ସେମାନଙ୍କର ଚାଲିଥାଏ। ପ୍ରତ୍ୟେକ ଆପଣଙ୍କ ଜୀବନରେ ମୋ ଜୀବନରେ ସମସ୍ତେ ଆମେ ସମସ୍ତେ ଉପଲବ୍ଧି କରୁଛୁ ସେ କଥା। ଏମିତି ପରିସ୍ଥିତି ଦେଇକି ସେ ଟାଣି ନିଅନ୍ତି, କିନ୍ତୁ ସେଇଥିରୁ ଭକ୍ତଟିଏ ବା ଆଶ୍ରିତଟିଏ ଅନୁଭବ କରେ ଯେ ସେଗୁଡ଼ା ତା'ର ଭଲ ପାଇଁ ହେଉଛି। କିନ୍ତୁ ସହଜରେ ଛାତ୍ରଛାତ୍ରୀମାନଙ୍କ କଥାରେ ଆମେ ଯଦି ଦେଖିବା, ସେମାନଙ୍କ ମନରେ ଏମିତି ଗୋଟେ ଭାବନା ଆସିବା ସମ୍ଭବ ନୁହେଁ। ସେମାନେ କହନ୍ତି ଆମକୁ ତ ଜୀବନରେ କଠିନ ପରିଶ୍ରମ କରିବାକୁ ପଡ଼ିବ, ଆମକୁ ତ ଦିନରାତି ପଢ଼ିବାକୁ ପଡ଼ିବ, ଆଉ ସେ ଭଗବାନ ହୁଅନ୍ତୁ ବା ସନ୍ଥ ହୁଅନ୍ତୁ ବା ସଦ୍ଗୁରୁ ହୁଅନ୍ତୁ ବା ଗୁରୁ ହୁଅନ୍ତୁ, ସିଏ କ'ଣ ଆସିକି ଆମ ପାଇଁ ଲେଖିଦେବେ, ଏମିତି କଥା ଗୋଟେ ସେମାନଙ୍କ ମନରେ ଅଛି। କିନ୍ତୁ ଆପଣ ବେଶ୍ ତାତ୍ପର୍ଯ୍ୟପୂର୍ଣ୍ଣ କଥାରେ କହିଲେ ଯେ ଦୁଇଟି ଚାବି ଦରକାର ସଫଳତା ପାଇଁ। ତ ଏ ସମ୍ପର୍କରେ ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କର ମୁଁ ସେମାନଙ୍କୁ ତାଙ୍କ ପାଇଁ ଗୋଟିଏ ଗୁରୁଜୀ ଯେଉଁ ଗୁରୁ ଭାଗବତରେ ଲେଖିଛନ୍ତି ଗୋଟିଏ ପଦଟିଏ କହିବି, ସେଇଟା ହେଲା ଶ୍ରୀ ଗୁରୁଙ୍କ କୃପା ହେଲେ ପ୍ରଗତି ହୁଏ ସହଳେ। ଆମେ ଯେଉଁ ଏତେ ଗୁଡ଼ିଏ ଡିସ୍କସନ୍ କଲେ ବର୍ତ୍ତମାନ ଯେଉଁ ତା'ର ନିଷ୍କର୍ଷଟି ଏଇଠି ଅଛି, ଶ୍ରୀ ଗୁରୁଙ୍କ କୃପା ହେଲେ ପ୍ରଗତି ହୁଏ ସହଳେ। ତେଣୁ ତା ଅର୍ଥ ହେଲା ସେଇ ଯେଉଁ ଛାତ୍ର ଯାହାର ପରୀକ୍ଷା ହେଉନି ବା ତା ଆତ୍ମବିଶ୍ୱାସ ନାହିଁ ବା କିଛି ନାହିଁ ତା'ର, ସେ ଗୁରୁଙ୍କ କୃପା ହେଲେ ନିଶ୍ଚିତ ଭାବରେ ତା'ର ପ୍ରଗତି ହେବ, ସେ ପରୀକ୍ଷାରେ ପାସ୍ କରିବ। କାହିଁକି ନା ଯାହା ତା ପରପଦରେ ଗୁରୁଜୀ କହିଲେ, ଯାହା ନ ମିଳେ କେତେ ଜନ୍ମେ ମିଳୋଇ ତାହା କିଛି କ୍ଷଣେ। କେତେ ଦିନ ଧରିକି ଚେଷ୍ଟା କରୁଥିବ, ପାସ୍ କରିପାରୁନଥିବ, MBBS ପାଇପାରୁନଥିବ ବା MBBS ପାସ୍ କରିପାରୁନଥିବ ବା ଓକିଲାତି କରିପାରୁନଥିବ, ଏ କିଛି କ୍ଷଣ ଭିତରେ ସେ ଶ୍ରୀଗୁରୁଙ୍କ କୃପା ହେଲେ। ଏଇଠି ମୁଁ ଟିକେ କହୁଛି ମ୍ୟାଡ଼ାମ, ଯେ ଯେତେବେଳେ କାଳିଦାସ ଯେତେବେଳେ ଯାଇଛନ୍ତି ତାଙ୍କୁ ସରସ୍ୱତୀ କେମିତି କହିଲେ, ଗୋଟେ କ୍ଷଣ ଭିତରେ କହିଲେ ସାତ ଥର ବୁଡ଼ିଯା। ତେଣୁ ଆମ ଛାତ୍ରଛାତ୍ରୀମାନେ ଯଦି ଏଇ ସେଇ ଗୁରୁ ଗୁରୁ କୃପା ତାର ସେଠି ତେଣୁ ଗୁରୁ କୃପା ବିଷୟରେ ଆମଠୁ ଏତିକି ଶୁଣିକରି ଯଦି ବିଶ୍ୱାସ ଥାଉନଥାଉ ଗୁରୁ କୃପା ପାଇଁ ଛାତ୍ରଛାତ୍ରୀମାନେ ଟିକିଏ ନାକୁ ବାବାଙ୍କୁ ପ୍ରାର୍ଥନା କରନ୍ତି ଏବଂ ମାଗନ୍ତି କୃପା, ତାଙ୍କର ନିଶ୍ଚିତ ଭାବରେ ସେମାନେ ପାଇବେ ଏବଂ ଜୀବନର ସବୁ ପରୀକ୍ଷାରେ ସେମାନେ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବେ। ତ ପ୍ରଥମ କଥା ହେଉଛି ଛାତ୍ରଛାତ୍ରୀମାନଙ୍କୁ ଦୃଢ଼ ବିଶ୍ୱାସ ରଖିବାକୁ ହେବ। ଡକ୍ଟର ଅର୍ଥ କ'ଣ କହିବେ ଯେ ମ୍ୟାଡ଼ାମ ଯେଉଁ କହିଲେ, ସାର୍ ଯେଉଁ କହିଲେ, ବିଶ୍ୱାସ ଠିକ୍ ଅଛି, କିନ୍ତୁ ଖାଲି ବିଶ୍ୱାସ ରଖି ଖାଲି ପ୍ରାର୍ଥନା ପୂଜା କଲେ ହେବ ନାହିଁ, କର୍ମ କରିବ ମାନେ ନିର୍ଦ୍ଦିଷ୍ଟ ପର୍ଟିକୁଲାର କର୍ମ, ଯେଉଁ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ ସେ କର୍ମ, କିନ୍ତୁ ବିଶ୍ୱାସଟା ରଖିଲେ ଏଠି ବାବା କ'ଣ କରନ୍ତି ନା ଗୋଟେ ପ୍ରେରଣାର ଉତ୍ସ ହୋଇଯାଆନ୍ତି। ବାବା ମନକୁ ମନ ତା ମୁଣ୍ଡ ଭିତରେ ସେଟ୍ କରିଦିଅନ୍ତି ଯେ ଏଇ କଲେକ୍ଟିଭ୍ ଏଇ ସିଲେକ୍ଟିଭିଟି ଏଗୁଡ଼ା ପଢ଼ିଥାଏ, ଆଉ ପ୍ରକୃତିରେ ବି ସେଗୁଡ଼ାକ ସବୁ ପଢ଼ିଯାଏ ଏବଂ ତା'ର ମେମୋରି ଯେତେ ଷ୍ଟ୍ରଙ୍ଗ୍ ନଥାଏ ତା ମେମୋରି ବି ଆଉ ଗୋଟେ ଷ୍ଟ୍ରଙ୍ଗ୍ ହୋଇଯାଏ। କିନ୍ତୁ ତାକୁ କର୍ମ କରିବାକୁ ପଡ଼ିବ, ଯଦି କର୍ମ ନ କରିବ ସଫଳ ହେବନି। ଆଉ ସବୁବେଳେ ବାବାଙ୍କ ପାଖରେ ପରୀକ୍ଷାରେ ସବୁବେଳେ ଅନ୍ୟମାନେ ଉତ୍ତୀର୍ଣ୍ଣ ହୁଅନ୍ତି, ବାବା ତାଙ୍କୁ ପରୀକ୍ଷାରେ ଗୋଟେ ଜିନିଷ ଦେଖନ୍ତି କି ମୋ ପାଖକୁ ଆସିଲା ପରେ ମୋର ଶ୍ରଦ୍ଧା ଅନ୍ୱିତ ହେଲା ପରେ ଇଏ କ'ଣ ମୌଳିକତାକୁ ହରି ବସିଛି କି। ଯେଉଁ କଥା ସାର୍ କହୁଥିଲେ କାକା ସାହେବ ଦୀକ୍ଷିତ କ'ଣ ଗୋଟେ ନୈଷ୍ଠିକ ବ୍ରାହ୍ମଣ, ତାଙ୍କୁ କହିଲେ ଧାରୁଆ ଅସ୍ତ୍ର ନିଅ ତୁମେ ଛେଳି କାଟ, ସେ ଗଲେ ହଁ ଗୁରୁ ବାକ୍ୟ କାଇମନ ବାକ୍ୟରେ ଗୁରୁଙ୍କ କଥା ସବୁବେଳେ ଅକ୍ଷର ଅକ୍ଷର ପାଳନ କରିବେ ଗଲେ, ଯେତେବେଳେ ଗଲେ ବାବା ତାଙ୍କୁ ରୋକିଦେଲେ, ବାବା ସେଇଠି ପରୀକ୍ଷା କରିଥିଲେ ତୁ ମୋ ଉପରେ ତୋର କେତେ ଦୃଢ଼ ବିଶ୍ୱାସ ଅଛି, ବିଶ୍ୱାସ ରହିଛି ସେ ବିଶ୍ୱାସ। ପୁଣି ବାବା କହିଛନ୍ତି ଠିକ୍ ଅଛି, କିନ୍ତୁ କେଉଁଟା କର୍ତ୍ତବ୍ୟ କେଉଁଟା କର୍ତ୍ତ, ତୋର ମୌଳିକତାକୁ ହରିବନି, ଏଇ ଜିନିଷଟା ଉସେଇ ବିଶ୍ୱାସଟା ରଖିବାକୁ ହେବ। କିନ୍ତୁ ବିଶ୍ୱାସ ସହିତ କର୍ମ, ଯଦି ଜଣଙ୍କର ବିଶ୍ୱାସ ଆସୁନି ବିଶ୍ୱାସ ମିଳି ହରି ତର୍କେ ବହୁତ, କିନ୍ତୁ କିନ୍ତୁ ଛୋଟ ପିଲାବେଳୁ ଯେଉଁମାନଙ୍କର ବିଶ୍ୱାସ ଆସୁନାହିଁ ସେମାନେ କରିବେ କ'ଣ, ସେମାନଙ୍କ ପାଇଁ କୌଣସି ଆଶା ନାହିଁ। ବାପା ହେଉଛନ୍ତି ଆଦର୍ଶ ସେଠି, କାରଣ ଛୋଟ ପିଲାଟା ସବୁବେଳେ କଜ୍ ଆଣ୍ଡ ଏଫେକ୍ଟ ଭିତରେ ଦେଇକି ଯାଏ, ମୁଁ ଏଇଟା କରୁଛି ତାର ଫଳ ଏଇଆ, ତେଣୁ କଜ୍ ଆଣ୍ଡ ଏଫେକ୍ଟ ଭିତରୁ ତାକୁ ଯେ ଯାହାର କଜ୍ ଆଣ୍ଡ ଏଫେକ୍ଟ ଉପରେ ଯେତେ ଅନିସନ୍ଧୁଷ୍ୟା ରହିଥାଏ, ଯେତେ ଆଗ୍ରହ ରହିଥାଏ ଜାଣିବା ପାଇଁ, ସେ ପିଲାର ବ୍ରେନ୍ ସେତେ ସାର୍ପ ହୁଏ ଏବଂ ସେ ପିଲା ବହୁତ ଭଲ କରେ। ସେଇଥିପାଇଁ କୁହାଯାଏ ଯେଉଁମାନେ ଦୁଷ୍ଟ ହୋଇଥାନ୍ତି ପିଲାବେଳେ ସେମାନେ ବହୁତ ବ୍ରେନି ହୁଅନ୍ତି ଏବଂ ଭଲ କାମ କରନ୍ତି ଯଦି ତାଙ୍କୁ ଚ୍ୟାନାଲାଇଜ୍ କରାଯାଏ। ଏବଂ ସେ କ୍ଷେତ୍ରରେ ବାପା ମାଆଙ୍କର କର୍ତ୍ତବ୍ୟ ହେଉଛି ବହୁତ ବଡ଼ କଥା। ସେତିକିବେଳେ ବାପା ମାଆ ଯଦି ନେଗେଟିଭ୍ ଆଡ଼କୁ ଚାଲିଯିବେ, ନକାରାତ୍ମକ ମନୋଭାବ ଯଦି ଆସିଯିବ, ତାହେଲେ ପିଲା ଉପରେ ତା'ର ପ୍ରଭାବ ପଡ଼ିବ ଏବଂ ସେ ପିଲାଟା ନକାରାତ୍ମକ ହୋଇଯିବ, ନଷ୍ଟ ହୋଇଯିବ। ଏମିତି ଅନେକ କଥା ଘଟିଛି, ମୁଁ କହୁଛି ଯୋଡ଼ିଏ କଥା ଆପଣଙ୍କୁ। ଶ୍ରୀମା କ'ଣ କରିଥିଲେ, ଦୁଇ ଜଣ ପିଲା ଥିଲେ, ସେ ପିଲା ଦୁଇ ଜଣ ଯାକ ସେଠି ପାଠ ପଢ଼ୁଥିଲେ, ଶ୍ରୀମାଙ୍କ ପାଠ ଏଠି କେଉଁଠି ଅରଭିଲ ପଣ୍ଡିଚେରୀରେ ପଢ଼ୁଥିଲେ ସେମାନେ, ତାଙ୍କ ପିଛେ ଦୁଇ ଜଣଙ୍କୁ ଦିନେ ମାଆ ନିଜେ ଡାକିଲେ, ଡାକିକିରି କହିଲେ କହିଲେ ଦେଖ ତୁମେମାନେ ଭୁଲ ବାଟକୁ ଯାଉଛ, ହେଲା ତୁମେ ନିଜକୁ ରକ୍ଷା କର, କହିକି ତାଙ୍କୁ ଯୋଡ଼ିଏ ବହି ଦେଇଥିଲେ, ଗୋଟିଏ ଡାଇରୀ ଦେଇଥିଲେ ଆଉ ଗୋଟେ ସାଧାରଣ ପଥ ଦେଇଥିଲେ ଜଣକୁ, ଏଇ ଦୁଇଟି ଯାକ ବହି ମାଆ ନିଜେ ଦସ୍ତଖତ କରିକି ତାଙ୍କୁ ଦେଇଥିଲେ। କିନ୍ତୁ ସେ ଦୁଇଟି ଯାକ ପିଲା ଆସିଲେ ମାଆଙ୍କର ସେ ବହିକି ପଢ଼ିଲେନି ଠିକ୍ କିରି, ଏବଂ ସେ ବାଟରେ ଗଲେ ଅରବିନ୍ଦ ପଣ୍ଡିଚେରୀର ପିଲା ଦୁଇ ଜଣ, ସେମାନେ ନଷ୍ଟ ହୋଇଗଲେ, ନଷ୍ଟ ହୋଇଗଲେ। ତାପରେ ଅବଶ୍ୟ ଅଲଗା ବାଟରେ ସେମାନେ ଏଷ୍ଟାବ୍ଲିଶ୍ ହୋଇଛନ୍ତି, ସେମାନେ ନଷ୍ଟ ହୋଇଗଲେ। ତେଣୁ ସଦ୍ଗୁରୁ ହେଲେ ତୁମକୁ ମାର୍ଗଦର୍ଶନ କରେଇବେ, ଏବଂ ତାଙ୍କ ବାପା ମାଆ ଯଦି ସେତିକିବେଳେ ସତର୍କ ହୋଇଯାଇଥାନ୍ତେ, ତାହେଲେ ସେ ପିଲା ହୁଏତ ସୁଧୁରିଥାନ୍ତେ, ସୁଧୁରିଲା ସୁଧୁରି ପାରିଲେନି, ହୁଏତ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡ଼ରେ ସେମାନେ ବହୁତ କମେଇଲେ ଇଏ କଲେ। କିନ୍ତୁ ସୁନାମ, ଭଗବାନ ଆମେ ମଣିଷ ବଞ୍ଚେ କାହାକୁ ନେଇକିରି, ନିଜ ସୁନାମକୁ ନେଇକିରି ବଞ୍ଚେ, ଦୁର୍ନାମକୁ ନେଇକିରି ନୁହେଁ। ଦୁର୍ନାମ ହେଲେ ତ ସମସ୍ତେ ଚିଚାକର କରିବେ, ସୁନାମ ରହିଲାନି। ତେଣୁ ସୁନାମ ରହିବା ପାଇଁ ବାପା ମାଆ ହିଁ ହେଉଛନ୍ତି ପଥ ପ୍ରଦର୍ଶକ, ଏବଂ ବାପା ମାଆ ଯଦି ଛୋଟ ପିଲା ସେ ଭକ୍ତି କ'ଣ ଜାଣେ,
ତେଣୁ ବାପା ମା' ଯଦି ପଥ ପ୍ରଦର୍ଶକ ହେବେ, ସେ ଯଦି ତାଙ୍କର ନିଜର ଯେଉଁ ଆଧ୍ୟାତ୍ମିକ ଗୁରୁ ଯିଏ ଥିବେ, ସେ ବାବା ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯାହାକୁ ତୁମେ ପୂଜା କରୁଛ, ତୁମର ଇଷ୍ଟ ରୂପରେ ପୂଜା କରୁଛ, ସେମାନେ ଯଦି ଶୃଙ୍ଖଳିତ ହେବେ, ତାର ପ୍ରଭାବ ପିଲା ଉପରେ ପଡ଼ିବ ଏବଂ ସେ ସୁଫଳ ପିଲା ପାଇବ ନିଶ୍ଚୟ। କଥା ହେଉଛି ଆଜିକାଲିର ସାମାଜିକ ଜୀବନରେ ଆମେ ଯାହା ଦେଖୁଛେ ଯେ ମନ ସବୁବେଳେ ମାନେ ଚଞ୍ଚଳଗାମୀ ହେଉଛି, ଏଠି ଏକାଗ୍ରତା ରଖିବାଟା ବହୁତ କଷ୍ଟ। ଆଜିର ଆଧ୍ୟାତ୍ମିକତା ନ ରହିଲେ ଏକାଗ୍ରତା ରହିବନି। ହଁ, ତେଣୁ ଏକମାତ୍ର ବାଟ ସେଇଥିପାଇଁ ଠାକୁରଙ୍କୁ ପୂଜା କରାଯାଏ। ମୁଁ ପୂଜା କରେ, ମନେ କରେ କି ଆପଣ ପୂଜା କରନ୍ତି, ନ ତାର ଅର୍ଥ ନୁହେଁ ଯେ ଭଗବାନ ଆମକୁ ସବୁକିଛି ଦେଇଦେବେ। ଯେଉଁ କାମଟି ଆମେ, ଯେଉଁ ଛୋଟିଆ କାମଟି ହେଉ, କାମ ବଡ଼ ନୁହେଁ କି ଛୋଟ ନୁହେଁ, ମୋର ଯେତିକି ଶକ୍ତି ମୋତେ ଦେଇଛନ୍ତି ମୁଁ ତାକୁ କରିବି। କିନ୍ତୁ ସେ ପ୍ରଶ୍ନ ଆସେ ଯେ ଭଗବାନଙ୍କର ଅସ୍ତିତ୍ୱ ନେଇକି ପିଲାମାନଙ୍କର ଅସ୍ତିତ୍ୱ କ'ଣ କହିହେବ? ପିଲାମାନଙ୍କ ବିଷୟରେ, ପିଲାମାନଙ୍କ ମଧ୍ୟରେ ସେଇ ଉପଲବ୍ଧି, ଗୋଟେ ବୟସ ପର୍ଯ୍ୟନ୍ତ ପ୍ରଶ୍ନ ଆସେ ନିଜ ଭିତରେ, ଯେ ପର୍ଯ୍ୟନ୍ତ ସେ ଉପଲବ୍ଧି ବା ଅନୁଭୂତି ହେଇନାହିଁ। ଏଇଠି ସାଇବାବାଙ୍କ କ୍ଷେତ୍ରରେ ହେଉଛି ଯେ ସେମାନେ ସେ ଅନୁଭୂତି ଗୁଡ଼ାକ ଲାଭ କରୁଛନ୍ତି, ତେଣୁ ଶୀଘ୍ର ହେଇଯାଉଛି ଆଧ୍ୟାତ୍ମିକ ପଥର ଅଗ୍ରଗତିରେ ଶୀଘ୍ର ହେଉଛି। କାହିଁକି ନା ଆମେ ମାନେ ସବୁବେଳେ ଗୋଟେ ଏକ୍ସାମ୍ପଲ, ଆଉ ଆମର ନିଜର ଗୋଟେ ଭଲ ହେଲେ ଯାଇକି ଆମେ, ସେ ସମୟ ଆସିଲେ ମ୍ୟାଡ଼ାମ, ସମୟ ନ ଆସିଲେ ହେବନି। ଆପଣ ଦେଖିବେ ଆପଣଙ୍କ ପାଖରେ ଏତେ ଦେବତା ଅଛନ୍ତି, କିନ୍ତୁ ଆପଣ କେଉଁଠିକି ଯାଉନାହାନ୍ତି, ହଠାତ୍ ଆପଣଙ୍କର ସେଇ ଗୋଟିଏ ଦେବତା ବେଳକୁ ଆସିବ, ସେ ତ ହେବ ଆଉ ସମୟ ତା ଭଲ ନାହିଁ, ସମୟ ତ ଆସିବ। ଏମିତି ମଝିରେ ପୂଜା କରିବା ଅପେକ୍ଷା ସେଇ ସମୟ ଆସିଲେ ଯେଉଁ ପୂଜା ହୁଏ, ତା ଭିତରେ ଭାରି ଆନନ୍ଦ ମିଳେ, ବେଶ୍ ମିଳେ। ଆଜ୍ଞା, ଯେତେବେଳେ ପିଲା କଥା ଶିଶୁ କଥା ଏଇଟା ଆସୁଛି, ଆମର ଚାଣକ୍ୟ ସେଇ କଥା କହିଲେ, ଲାଳାୟତ ପଞ୍ଚବର୍ଷ ଦଶ ବର୍ଷ ତେଳାୟତ, ଗୋଟେ ପିଲାର ବାପା ମାଆ ହେଉଛନ୍ତି ତା'ର ସର୍ବୋଚ୍ଚ ଗଠନକର୍ତ୍ତା। ଯଦି ବାପା ମାଆ ସମୟ ଦେବେନି ପ୍ରାର୍ଥନା ଗୃହରେ, ବାପା ମାଆ ଯଦି ଏମିତି ନ ବସିବେ, ପିଲା କ'ଣ ଦେଖି ଶିଖି କରିବ ନା? ଛୋଟ ପିଲାଟି ବାପା ମାଆ ଯଦି, ବାପା ମାଆ ବି କହିବେ ମୋର ପଢ଼ା ସରିଗଲା, ଆମେ ଆଉ ପଢ଼ିବୁନି, ଆମେ ଏଇ ଗଲୁ ଅଧ୍ୟାପକ, ଆମର ଆଉ କିଛି ପଢ଼ା ନାହିଁ। ତେଣୁ ବାପା ମାଆ ଯଦି ରବିବାର କି ଛୁଟି ଦିନରେ ଦେଖିବେ, ସେ ବି କିଛି ବହିପତ୍ର ଧରି ବସିବି, ତେଣୁ ଏହାଦ୍ୱାରା କ'ଣ ପିଲାଟା ଆକର୍ଷିତ ହେବ, ତେଣୁ ପିଲାଙ୍କର ଖାଲି ସ୍ୱପ୍ନ ଦେଖିଦେଲେ ହେବ। ତେଣୁ ବାପା ମାଆ ଶୁଣନ୍ତୁ, ଏବେ ଗୋଟେ ଦୁଇ ଦିନ ତଳେ ଗୋଟେ ରିସର୍ଚ୍ଚ ବାହାରିଥିଲା ବି, ପିଲା ଯେତେ ଯେଉଁ ଘରର ପିଲାମାନେ ବାପା ମାଆ ପାଠ ପଢ଼ନ୍ତି, ସେ ପିଲାଙ୍କର ଶବ୍ଦକୋଷ ବୃଦ୍ଧି ପାଇଥାଏ। ଯେଉଁ ଘରେ ପିଲାମାନେ ବାପା ମାଆ ପାଠ ନ ପଢ଼ନ୍ତି, ସେମାନଙ୍କର ଶବ୍ଦକୋଷ କମ୍ ହେଇଯାଇଥାଏ। ଛାତ୍ରଛାତ୍ରୀମାନଙ୍କ ଜୀବନ ଗଠନରେ ପରିବାରର, ପିତାମାତାଙ୍କର ଏବଂ ଗୁରୁଜନଙ୍କର ଭୂମିକା ତ ରହିଥାଏ, ଆମେ ସମସ୍ତେ ଜାଣନ୍ତି। କିନ୍ତୁ ସଦ୍ଗୁରୁଙ୍କର କୃପା ବିଶେଷ ଭାବରେ ସେମାନଙ୍କର କାମ୍ୟ ଥାଏ, ତାହା ସେମାନଙ୍କୁ ଜୀବନର ଲକ୍ଷ୍ୟ ପଥରେ ଆଗେଇ ନେବାରେ ସହାୟକ ହୋଇଥାଏ। ଏ ବିଷୟରେ ଆଜି ଆଲୋଚନାରେ ଭାଗ ନେଇଥିଲୁ ଡକ୍ଟର ରଞ୍ଜିତ ପଟ୍ଟନାୟକ, ଡକ୍ଟର ପ୍ରଶାନ୍ତ ରଥ ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ। ଆପଣଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀ ସାଇ। ଶ୍ରୀ ସାଇ ସଚ୍ଚରିତର କଥା, ବାବା କହୁଛନ୍ତି ଯେ ତୁମେ ଭକ୍ତ ମୋତେ କୃପା କଲ, ସେଥିପାଇଁ ଆମର ଦର୍ଶନ ହେଲା। ଗୁରୁ ଯେମିତି ଶିଷ୍ୟକୁ ଖୋଜୁଥାନ୍ତି, ଶିଷ୍ୟ ସେମିତି ଗୁରୁଙ୍କୁ ଖୋଜୁଥାନ୍ତି, ଆଉ ସେମାନଙ୍କର ମିଳନ ହୁଏ। ଇଏ ଗୋଟେ ସ୍ୱର୍ଗୀୟ ନିର୍ଦ୍ଦେଶ, ଐଶ୍ୱରୀୟ ନିର୍ଦ୍ଦେଶ। ନିଜ ଭିତରେ ଯେତେବେଳେ ସେଇ ଗୁରୁଶକ୍ତି ସବାର ହୁଏ, ସିଏ କ'ଣ କ'ଣ କରିପାରେ, ଆମକୁ କେଉଁ ବାଟରେ ନିଏ ତାହା ଜଣାପଡ଼େ ନାହିଁ। ଦୃଷ୍ଟି ମାଟି ଆଡ଼କୁ ଯାଏ, କେବେ ଆକାଶ ଆଡ଼କୁ ଯାଏ, ଭୂମି ଆଉ ଭୂମାକୁ ସଂଯୋଗ କରେ। ଶ୍ରୀ ଗୁରୁ ଭାଗବତ। ସ୍ୱାର୍ଥ ଯାହାର ମୂଳ ଶକ୍ତି, ଭକ୍ତକୁ କିବା ଦେବ ମୁକ୍ତି, ଜନ୍ମ ଜନ୍ମରୁ ଋଣ ମୁକ୍ତ କରିବ ଭକ୍ତକୁ କେମନ୍ତ, ପାପ କରମ କରିବାକୁ ଶିଷ୍ୟକୁ, ଦୂଷିତ ଯା ଅନ୍ତକରଣ ସଦ ଗୁରୁଜୀ ନୁହିଁ ଜାଣ। ଯାହାର ମୂଳ ମନ୍ତ୍ର ହେଉଛି ସ୍ୱାର୍ଥ, ଯାହାର ମୂଳ ଲକ୍ଷ୍ୟ ହେଉଛି ଅର୍ଥ ଉପାର୍ଜନ କରିବା, ସିଏ କ'ଣ ଭକ୍ତକୁ ମୁକ୍ତି ଦେବ? ସେ ତ ନିଜେ ମୁକ୍ତି ପାଇବାକୁ ହକଦାର। ସେ ତ ନିଜେ ଜନ୍ମ ଜନ୍ମରୁ ଏହିପରି କାର୍ଯ୍ୟ କରି କରି ନିଜେ ଋଣ ଭିତରେ ବାନ୍ଧି ହୋଇପଡ଼ିଛି, ତେଣୁ ତା'ର ଭକ୍ତକୁ ମୁକ୍ତି ଦେବାର ସାମର୍ଥ୍ୟ ନଥାଏ। ପାପକର୍ମ କରିବାକୁ ସେ କିପରି, କେବଳ ନିଜର ଶୁଷ୍କ ଜ୍ଞାନ, ଯେଉଁ ଜ୍ଞାନରେ କୌଣସି ମୂଲ୍ୟ ନଥାଏ, ଶୁଷ୍କ ଜ୍ଞାନ ବିତରଣ କରିଥାଏ, ତା'ର ଅନ୍ତଃକରଣ ଶୁଦ୍ଧ ନୁହେଁ। ଏହିପରି
ଏହିପରି ଲୋକଙ୍କୁ ଯିଏ ନିଜକୁ ଗୁରୁ ବୋଲି ଭାବେ, ନିଜକୁ ସାଧକ ବୋଲି ପ୍ରତିଷ୍ଠିତ କରାଏ, ସେମାନେ ପ୍ରକୃତରେ ସଦ୍ଗୁରୁ ନୁହନ୍ତି। ସମାଜରେ ଏହିପରି ଠକଗୁରୁ, ସ୍ୱାର୍ଥୀଗୁରୁ, ଷଠଗୁରୁ, ପ୍ରବଞ୍ଚକ, ଭ୍ରଷ୍ଟରୋଗୀମାନେ ଅଛନ୍ତି, ଯେଉଁମାନେ କି ସରଳ ଲୋକଙ୍କୁ ବଶୀଭୂତ କରି ନିଜର ଶିକାର ବନାଉଛନ୍ତି। ଏମାନେ ଏଇମାନଙ୍କ ଠାରୁ ପ୍ରକୃତରେ ଆମକୁ ସତର୍କତା ଅବଲମ୍ବନ କରି ଚଳିବାକୁ ପଡ଼ିବ। କାରଣ ସଦ୍ଗୁରୁ କେବଳ ମୁକ୍ତି ଦିଅନ୍ତି, ତାର ପ୍ରତିବଦଳରେ ସଦ୍ଗୁରୁ ଭକ୍ତଠୁ କିଛି ବି ନିଅନ୍ତିନି। ସେ ଭକ୍ତ ପାଳନ କରନ୍ତି, ଭକ୍ତକୁ ସଂଶୋଧନ କରନ୍ତି, ଭକ୍ତକୁ ସୁପାତ୍ର ବନାନ୍ତି, ଭକ୍ତକୁ ଯୋଗ୍ୟ ବନାନ୍ତି। ଏହିସବୁ ଗୁଣ ଯେଉଁ ଗୁରୁଠାରେ ନଥାଏ, ସେ କେବେ ବି ସଦ୍ଗୁରୁ ପଦବାଚ୍ୟ ହୋଇପାରେ ନା। ପରବର୍ତ୍ତୀ ବିଷୟ ହେଉଛି ଶ୍ରୀ ଗୁରୁ ଶିଷ୍ୟଙ୍କର ସମ୍ପର୍କ, ଶ୍ରୀ ଗୁରୁ ଭକ୍ତି ଓ ଆଧାର। ଶ୍ରୀ ଗୁରୁ ଶିଷ୍ୟଙ୍କର ସମ୍ପର୍କ ଯୁଗ ଯୁଗର, ଜନ୍ମ ଜନ୍ମର। ସେହି ଋଣ ସମ୍ପର୍କରେ ବାନ୍ଧି ହୋଇ ଶିଷ୍ୟଟି ଗୁରୁଙ୍କ ଶରଣରେ ଆସିଥାଏ। ଗୁରୁଙ୍କ ଶରଣରେ ଆସିବା ପରେ ତାର ଗୁରୁଙ୍କ ସହିତ ସମ୍ପର୍କ ପ୍ରତିଷ୍ଠିତ ହେବାରେ ଲାଗେ। ଏହି ସମ୍ପର୍କ ଚାରୋଟି ସ୍ତର ଦେଇ ଗତି କରିଥାଏ। ପ୍ରଥମ ସ୍ତରରେ ଶ୍ରୀ ଗୁରୁ ଭକ୍ତକୁ ନିଜ ଆଡ଼କୁ ଆକର୍ଷିତ କରନ୍ତି। ଭକ୍ତଟି ତାପରେ ଶ୍ରୀ ଗୁରୁଙ୍କର ପ୍ରଭାମଣ୍ଡଳ ଭିତରକୁ ପ୍ରବେଶ କରେ। ଦ୍ୱିତୀୟ ସ୍ତରରେ ଶ୍ରୀ ଗୁରୁ ଶିଷ୍ୟକୁ ଖୋଜୁଥାନ୍ତି, ଆଉ ଶିଷ୍ୟ ମଧ୍ୟ ଶ୍ରୀ ଗୁରୁଙ୍କୁ ଖୋଜୁଥାଏ। ଏହାପରେ ଏହି ଖୋଜାଖୋଜି କାର୍ଯ୍ୟକ୍ରମ କିଛି ଦିନ ଚାଲିଲା ପରେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହେବାରେ ଲାଗିଥାଏ। ତୃତୀୟ ସ୍ତରରେ ଭକ୍ତଟି ବ୍ୟାକୁଳ ହୋଇ ଗୁରୁଙ୍କୁ ଚତୁର୍ଦ୍ଦିଗରେ ଖୋଜିଲା ବେଳେ ଯେତେବେଳେ ଗୁରୁଙ୍କର ସନ୍ଧାନ ପାଏ, ଗୁରୁ ଯେଉଁଠିକୁ ଯାଉଥାନ୍ତି ବା ଗୁରୁ ଯଦି ଆଗେ ଆଗେ ଚାଲନ୍ତି, ଭକ୍ତଟି ତାଙ୍କର ପଛେ ପଛେ ଚାଲେ। ଏହା ହେଉଛି ତୃତୀୟ ସ୍ତର। ଆଉ ଚତୁର୍ଥ ସ୍ତରରେ ସମ୍ପର୍କ ଏତେ ନିବିଡ଼ ଓ ଘନୀଭୂତ ହୋଇଥାଏ ଯେ ଭକ୍ତଟି ଯେଉଁଠାରେ ଥାଏ, ଶ୍ରୀଗୁରୁ ତାର ଆଗରୁ ଯାଇ ସେଠାରେ ପହଞ୍ଚିଥାନ୍ତି ବା ଭକ୍ତ ସହିତ ସବୁ ସମୟରେ ସେ ଭକ୍ତ ପାଖରେ ସ୍ଥୂଳ ଭାବରେ ବା ସୂକ୍ଷ୍ମ ଭାବରେ ରୁହନ୍ତି। ଏହିପରି ଭାବରେ ଭକ୍ତି ସମ୍ପର୍କର ପ୍ରତିଷ୍ଠା ହୁଏ ଗୁରୁଙ୍କ ସହିତ ଭକ୍ତର। ଗୁରୁ ଭକ୍ତଙ୍କର ସମ୍ପର୍କର ପ୍ରତିଷ୍ଠା ହେଲା ପରେ ଭକ୍ତଟିର ସ୍ୱଭାବରେ ପରିବର୍ତ୍ତନ ହୁଏ, ଭକ୍ତର ଚେତନାର ଉତ୍ତରଣ ହୁଏ, ଚେତନାର ବିକଶିତ ହୁଏ। ଭକ୍ତଟି ଧୀରେ ଧୀରେ ଗୁରୁଙ୍କୁ ଭଲ ପାଇ ବସେ। ଏହାକୁ ଗୁରୁ ଭକ୍ତି କୁହାଯାଏ। ଏହି ଗୁରୁ ଭକ୍ତି ଭକ୍ତର ମନରେ ସାହସ ଦିଏ, ଧୈର୍ଯ୍ୟ ଦିଏ, ଭକ୍ତର ବିଶ୍ୱାସକୁ ଦୃଢ଼ କରିବାରେ ସାହାଯ୍ୟ ଦିଏ। ଗୁରୁ ଭକ୍ତିର ସୋପାନରେ ପାଦ ଦିଏ ଭକ୍ତ, କିନ୍ତୁ ତାର ଆଧାର ଥାଏ ଶୁଦ୍ଧ ଭକ୍ତିଭାବ। ଆସନ୍ତୁ ଜାଣିବା ସେହି ଶୁଦ୍ଧ ଭକ୍ତିଭାବ କ'ଣ, ସେହି ଗୁରୁ ଶିଷ୍ୟଙ୍କର ସମ୍ପର୍କ କ'ଣ ଓ ଗୁରୁ ଭକ୍ତି କ'ଣ। କୃପାନ କଲି ଗୁରୁ ଧନ ଶିଷ୍ୟକୁ ନ ମିଳଇ ଜ୍ଞାନ ଜନ୍ମ ଜନ୍ମରୁ ଗୁରୁ ତାର ସଗୁଣ ଇଷ୍ଟ ଭକତର ଭକ୍ତ କହଇ ମୋର ଭକ୍ତି ଗୁରୁ ହେଲେ ଈଶ୍ୱରଙ୍କର ପ୍ରତିରୂପ, ଗୁରୁ ହେଲେ ଈଶ୍ୱରଙ୍କର ସଗୁଣ ଅଭିବ୍ୟକ୍ତି। ଯେପର୍ଯ୍ୟନ୍ତ ଗୁରୁ କୃପା ନ କରିଛନ୍ତି ବା ଭକ୍ତଟି ଗୁରୁଙ୍କର କୃପାପ୍ରାପ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଭକ୍ତକୁ ଜ୍ଞାନ ମିଳିବ ନାହିଁ। ସେହି ଜ୍ଞାନ ଯାହା ହେଉଛି ଶୁଦ୍ଧ ଜ୍ଞାନ, ଯାହାକୁ ଦିବ୍ୟ ଜ୍ଞାନ କୁହାଯାଏ, ଯାହାକୁ ଆନ୍ତରିକ ଜ୍ଞାନ କୁହାଯାଏ, ଯାହା ଭକ୍ତକୁ ଈଶ୍ୱର ଅଭିମୁଖୀ କରାଏ, ଯାହାକୁ ଭକ୍ତକୁ ଆଧ୍ୟାତ୍ମିକ ମାର୍ଗରେ ପ୍ରଗତି କରାଏ, ଯାହା ଭକ୍ତର ପାପ ପୁଣ୍ୟ ବିଚାର କରିବାର ଶକ୍ତି ପ୍ରଦାନ କରେ, ସେ ଗୁରୁ ସେ ଜ୍ଞାନ ହେଉଛି ଗୁରୁଙ୍କର ପ୍ରଦତ୍ତ ଜ୍ଞାନ। ତେଣୁ ଜନ୍ମ ଜନ୍ମରୁ ଗୁରୁ ହିଁ ତା ସାଥିରେ ଗୋଟିଏ ଜନ୍ମ ପରେ ଆଉ ଗୋଟିଏ ଜନ୍ମ ପର୍ଯ୍ୟନ୍ତ ଏହିପରି ଭାବରେ ତାର ଇଷ୍ଟ ହୋଇ ଗୁରୁ ଆସିଥାନ୍ତି। ତେଣୁ ଭକ୍ତ କହେ ଯେ ହେ ଗୁରୁଦେବ,
ମୋର ଭକ୍ତି ସହ ମୋର କାର୍ଯ୍ୟକୁ ମୋର କର୍ମକୁ ମୁଁ ମଧ୍ୟ ଆପଣଙ୍କୁ ଅର୍ପଣ କଲି। ଭକ୍ତଟି ଜାଣିଦିଏ ଯେ ତାର ଯେଉଁ ଭୌତିକ ବୁଦ୍ଧି ଅଛି ସେ ଭୌତିକ ବୁଦ୍ଧି ହେଉଛି ଅନିତ୍ୟ ଅସତ୍ୟ ଓ ତାର ଆତ୍ମାରେ ଯାହା ଯେଉଁ ଭଲ ପାଇବା ଅଛି ଯେଉଁ ସ୍ନେହ ପ୍ରେମ ମମତା ଯେଉଁ ଭକ୍ତିଭାବ ଅଛି ତାହାର ମୂଳରେ କେବଳ ଶ୍ରୀଗୁରୁ ହିଁ ଥାନ୍ତି। ଭକ୍ତକୁ ଆକର୍ଷିବା ପାଇଁ ତା ହୃଦି ଭକତି ଜଗାଇ ଉତ୍ରିକ କରିଥାନ୍ତି ଭାବ ଗ୍ରହିତା ହୋଇ ଗୁରୁଦେବ ବିନା ଶ୍ରୀ ଗୁରୁଙ୍କ କୃପା ଅନ୍ତରେ ନାହିବ ଜ୍ଞାନ ନା ତ କର୍ମ ନା ଭକ୍ତି ପୁଣି ନା ତ ଧର୍ମ। କି ସୁନ୍ଦର ସମ୍ପର୍କ ଗୁରୁ ଓ ଶିଷ୍ୟଙ୍କର, କି ସୁନ୍ଦର ପବିତ୍ର ମଧୁର ଓ ନିବିଡ଼। ଭକ୍ତକୁ ଆକର୍ଷଣ କରନ୍ତି, ଭକ୍ତକୁ ନିଜର ପ୍ରଭାମଣ୍ଡଳରେ ସ୍ଥାନ ଦିଅନ୍ତି, ଭକ୍ତର ମନ ମଧ୍ୟରେ ହୃଦୟ ମଧ୍ୟରେ ଭକ୍ତିଭାବକୁ ଜାଗ୍ରତ କରିଥାନ୍ତି, ଭାବକୁ ଉଦ୍ରେକ କରିଥାନ୍ତି, ନିଜେ ମଧ୍ୟ ସେହି ଭାବକୁ ଭକ୍ତିକୁ ଗ୍ରହଣ କରିଥାନ୍ତି, ଭାବ ଉଦ୍ରେକ କରିଥାନ୍ତି, ନିଜେ ଗ୍ରହିତା ବନିଥାନ୍ତି। ତେଣୁ ସବୁରି ମୂଳରେ ହେଉଛି ଗୁରୁ କୃପା, ଯାହା ଭକ୍ତର ସଂସ୍କାର ଉପରେ ନିର୍ଭର କରେ। ତେଣୁ ବିନା ଗୁରୁଙ୍କ କୃପାରେ ଭକ୍ତର ଅନ୍ତର୍ମନରେ ଭକ୍ତର ହୃଦୟରେ କେବେ ବି ଭକ୍ତି ଜାଗିବନି। ଯେଉଁଠି ଭକ୍ତି ନଥିବ ସେଠି ଜ୍ଞାନ କ'ଣ, କର୍ମ କ'ଣ ବା ଧର୍ମ କ'ଣ, ସବୁକିଛି ନିର୍ଭର କରେ ଗୁରୁଙ୍କର ଭକ୍ତି ଉପରେ। ସେଇ ଭକ୍ତି ମଧ୍ୟ କିପରି ହେବା ଉଚିତ, ସେ କର୍ମ ମଧ୍ୟ କିପରି ହେବା ଉଚିତ, ଭକ୍ତର ସେହି ଜ୍ଞାନ ପାଇଲା ପରେ ତା'ର କ'ଣ ପରିବର୍ତ୍ତନ ହୋଇଥାଏ, ଭକ୍ତ ମନ ମଧ୍ୟରେ କେଉଁ ପ୍ରକାର ଭାବନା ଆସିଥାଏ, ଆସନ୍ତୁ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ପରବର୍ତ୍ତୀ ପଦ ଗୁଡ଼ିକରେ ଆମେ ଜାଣିବା। ଗୁରୁ କୃପା ଶକ୍ତି ମିଳିଲେ ପାପ ପ୍ରବୃତ୍ତି କମି ଚାଲେ, ବିବେକ ଶକ୍ତି ହେଲେ ଜାତ ନିତ୍ୟାନିତ୍ୟ ହୁଏ ପ୍ରତୀତ, ଗୁରୁ ଦେଖାନ୍ତି ମୁକ୍ତି ପଥ ପଥ, ଭକ୍ତ ବଢ଼ିଲେ ସେ ପଥରେ ପ୍ରଗତି କରେ ଧୀରେ ଧୀରେ। ଯେତେବେଳେ ଗୁରୁଙ୍କର କୃପା ଆସେ ସେତେବେଳେ ଗୁରୁଙ୍କର କୃପା ସହିତ ଶକ୍ତି ଆସେ। ଆମକୁ ଜାଣି ରଖିବା ଉଚିତ ଯେ ଗୁରୁ କୃପା ସଭିଙ୍କ ପାଇଁ, ମାତ୍ର ଗୁରୁଙ୍କର ଶକ୍ତି ଅଳ୍ପ କିଛି ଜଣଙ୍କ ପାଇଁ। ଯେଉଁମାନେ ସେ ଶକ୍ତି ପାଇଥାନ୍ତି ସେମାନେ ସର୍ବଦା ଗୁରୁ କର୍ମରେ ଲିପ୍ତ ଥାନ୍ତି। ତେଣୁ ଯେତେବେଳେ ଭକ୍ତକୁ ସେହି କୃପା ସହିତ ଗୁରୁଙ୍କର ଶକ୍ତି ପ୍ରାପ୍ତ ହୁଏ ସେତେବେଳେ ପ୍ରଥମେ ଭକ୍ତର ପାପ କରିବାର ଇଚ୍ଛା ଧୀରେ ଧୀରେ କଟିଥାଏ, ଭକ୍ତଟିର ମନରେ ପରିବର୍ତ୍ତନ ହୁଏ, ସ୍ୱଭାବରେ ପରିବର୍ତ୍ତନ ହୁଏ, ବିବେକ ଶକ୍ତି ଜାଗ୍ରତ ହୁଏ। ବିବେକ ଶକ୍ତି ଜାଗ୍ରତ ହେଲେ ଭକ୍ତଟି ଭଲ ମନ୍ଦ ପାପ ପୁଣ୍ୟ ସୁଖ ଦୁଃଖକୁ ବିଚାର କରିବାର କ୍ଷମତା ପାଏ ଓ ଭକ୍ତର ନିତ୍ୟାନିତ୍ୟ ଜ୍ଞାନ ଉଦୟ ହୋଇଥାଏ। ଗୁରୁ ଏ କୃପାଶକ୍ତି ବଳରେ ଭକ୍ତକୁ ମୁକ୍ତି ପଥ ଦେଖାଇଥାନ୍ତି, ଯେଉଁ ପଥରେ ଭକ୍ତଟି ଚାଲିବାକୁ ଆରମ୍ଭ କରେ। ସେ ପଥ ମଧ୍ୟ ଦୁଇ ପ୍ରକାରର, ଗୋଟିଏ ହେଉଛି ବାହ୍ୟ ପଥ, ଗୋଟିଏ ହେଉଛି ଆନ୍ତରିକ ପଥ। ବାହ୍ୟ ପଥ ହେଉଛି ସ୍ଥୂଳ ଭାବରେ ଆଉ ଆନ୍ତରିକ ପଥ ହେଉଛି ସୂକ୍ଷ୍ମ ଭାବରେ। ବାହ୍ୟ ପଥ ହେଉଛି କର୍ମ ବାଣୀ ଓ ବଚନ ଭାବନାର ପଥ, ଆଉ ଆନ୍ତରିକ ପଥ ହେଉଛି ସୂକ୍ଷ୍ମ ଭାବନା ଭାବର। ବାହ୍ୟକରଣ ଓ ଅନ୍ତଃକରଣ ଏଇ ଦୁଇଟି ଯେତେବେଳେ ଶୁଦ୍ଧତା ଆଡ଼କୁ ଗତି କରେ ସେତେବେଳେ ଭକ୍ତଟି ଧୀରେ ଧୀରେ ପ୍ରଗତି ପଥରେ ଚାଲିବା ଆରମ୍ଭ କରିଥାଏ, ଧୀରେ ଧୀରେ ସେ ଗୁରୁଙ୍କର ନିକଟତର ହୋଇଥାଏ। ଗୁରୁ ଶକ୍ତିର ସଞ୍ଚାରରେ ନିବ୍ୟଭାବ ଲାଗେ ମନରେ ଭାବନା
ଗୁରୁଙ୍କର ଶକ୍ତି ଭକ୍ତର ମନରେ ପ୍ରବେଶ କଲା ମାତ୍ରେ ଭକ୍ତର ମନ ମଧ୍ୟରେ ଏହି ଶକ୍ତି ସଞ୍ଚାରିତ ହୋଇଥାଏ। ଭକ୍ତର ଆତ୍ମା ମନ ପବିତ୍ର ହୁଏ, ତାର ଭାବନା ପ୍ରେମମୟ ହୋଇଯାଏ, ସମସ୍ତଙ୍କୁ ଭଲ ପାଏ ଭକ୍ତଟି, କାରଣ ସମସ୍ତଙ୍କ ଭିତରେ ସେ ଗୁରୁଙ୍କର ସତ୍ତାକୁ ଉପଲବ୍ଧି କରିଥାଏ। ତାର କର୍ମ ମଧ୍ୟ ପୁଣ୍ୟମୟ ହୋଇଯାଏ, ପାପ କରିବାର ଇଚ୍ଛା ବା ପାପ କରିବାର ଭାବନା ତା ମନ ମଧ୍ୟରୁ ଧୀରେ ଧୀରେ ଅପସରି ଯିବାରେ ଲାଗେ। ଗୁରୁଙ୍କ ମୁଖକୁ ଚାହିଁ କେବଳ ପଡ଼ିଥାଏ ସେ, ତାହା ହେଉଛି ପ୍ରକୃତ ଗୁରୁ ଭକ୍ତି। ଯେଉଁ ଭକ୍ତିରେ କିଛି ପାଇବାର ଇଚ୍ଛା ନଥାଏ, କୌଣସି କାମନା ନଥାଏ, ନିଜକୁ ସେ ଭୁଲେଇ ଦିଏ, ଦିନ ଦିନ ରାତି ରାତି ନିଦ୍ରା ଭୋଜନ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ସବୁକୁ ପରିତ୍ୟାଗ କରି ସେ ଗୁରୁଙ୍କର ଦୁଆରେ ପଡ଼ିଥାଏ, ଗୁରୁଙ୍କର ଚରଣାଶ୍ରିତ ପଡ଼ିଥାଏ। କେତେବେଳେ ସେ ଦିବ୍ୟ କବାଟ ଖୋଲିବ, କେତେବେଳେ ଗୁରୁ ତାକୁ ପ୍ରଭୁ ଦର୍ଶନ କରେଇବେ। ଅକସ୍ମାତ୍ ମନ ଦିଗ୍ବଳୟରେ ଗୋଟିଏ ମଧୁର ସୂର୍ଯ୍ୟୋଦୟ, ଚେତନା ଭୂମି ଆଲୋକିତ। ସେଦିନ ଥିଲା କାର୍ତ୍ତିକ ପୂର୍ଣ୍ଣିମାର ଦିନ, ସମୟ ହେଉଛି ରାତ୍ରି। ରାତ୍ରିରେ ସୂର୍ଯ୍ୟୋଦୟ ମନ ଭିତରେ, ଆଉ ଯାହା ଝରି ଆସିଲା ତାହା ଥିଲା ଶ୍ରୀଗୁରୁ ଭାଗବତ। ଅନ୍ୟକୁ ସାହାଯ୍ୟ କଲେ ନିଜକୁ ଯେଉଁ ଆନନ୍ଦ ମିଳେ, ନିଜ ତନ୍ତ୍ରୀରେ ତନ୍ତ୍ରୀରେ କେମିତି ଗୋଟିଏ ମଧୁର ସଙ୍ଗୀତ ଝଙ୍କୃତ ହୁଏ। ଏବର ମୁମ୍ବାଇ ସେବର ବମ୍ବେର ଘଟଣା। ବୁଢ଼ୀଟିଏ କାଠ ଗୋଛାଟିଏ ମୁଣ୍ଡ ଉପରକୁ ଉଠାଇ ପାରୁନଥାଏ। ସେ ଚାରିଆଡ଼କୁ ଚାହୁଁଥାଏ, କିଏ ଟିକେ ସାହାଯ୍ୟ କରିବ, ତା ମୁଣ୍ଡ ଉପରକୁ ଉଠାଇଦେବ। କାହାର ବେଳ ଅଛି? ଯିଏ ତ ଗତିରେ ମତ ସମସ୍ତେ ଆଗକୁ ଆଗକୁ ଚାଲିଛନ୍ତି। ହଠାତ୍ ଗୋଟେ ଗାଡ଼ି ଅଟକିଲା, ଆଉ ତା ଭିତରୁ କୋଟ୍ ସୁଟ୍ ପିନ୍ଧା ଲୋକ ଜଣେ ଓହ୍ଲେଇ ଆସିଲେ, ଆଉ ପଚାରିଲେ, କ'ଣ ମାଉସୀ କିଛି ଦରକାର ଅଛି? ନା ବାପା, କାଠ ବିଡ଼ାଟା ମୁଣ୍ଡ ଉପରକୁ ଉଠାଇ ପାରୁନାହିଁ। ସେ ତାଙ୍କୁ ସାହାଯ୍ୟ କଲେ, ଯେଉଁ ଆଶୀର୍ବାଦ ତାଙ୍କୁ ମିଳିଲା ସେ ଆଶୀର୍ବାଦ କିଣି ହେବାର ଜିନିଷ ନୁହେଁ। ସେ ଥିଲେ ନ୍ୟାୟାଧୀଶ ଶ୍ରୀ ଗୋବିନ୍ଦ ରାନାଡ଼େ। ଏମିତି ଆମେ ଯେତେବେଳେ ଅସୁବିଧାରେ ପଡ଼ୁଥିବା ଲୋକମାନଙ୍କୁ ସାହାଯ୍ୟ କରୁ, ସେତେବେଳେ ଆପେ ଆପେ ଈଶ୍ୱରୀୟ ସତ୍ତା ଆମ ଭିତରେ ଆମକୁ ଆଶୀର୍ବାଦ ଦେଇଯାଏ। ଶ୍ରୀ ସାଇ ଭଜନ। ଅଦ୍ଭୁତ ହେଲେ ବିସତ, ଅଦ୍ଭୁତ ହେଲେ ବିସତ। ଶିରିଡ଼ି ଧାମରେ ସାଇ ମନ୍ଦିରରେ ମିଠା ଲାଗେ ନିମ ପତ୍ର, ଅଦ୍ଭୁତ ହେଲେ ବିସତ, ଅଦ୍ଭୁତ ହେଲେ ବିସତ, ଅଦ୍ଭୁତ ହେଲେ ବିସତ। ମିଠା ଲାଗେ ନିମ ପତ୍ର, ଦର୍ଶନରେ ହୃଷ୍ଟ ଯାଏ କଟି, ସାଇ ଚିନ୍ତନରେ ଭାଗ୍ୟ ଯାଏ ଫିଟି, ସାଇ ଦର୍ଶନରେ ହୃଷ୍ଟ ଯାଏ କଟି, ସାଇ ଚିନ୍ତନରେ ଭାଗ୍ୟ ଯାଏ ଫିଟି।
साईको बुझिले साईको भजिले सबु क्षेत्रे जय जुत अद्भुत हेले विसत अद्भुत हेले विसत अद्भुत हेले विसत मीठा लागे निम पत्र श्रित को जम जाए धनी साई भक्त को मिले स्वर्ग पूरी साई आश्रित को जम जाए धनी साई भक्त को मिले स्वर्ग पूरी साई को कृपारु सहे जन्म रु आत्मा होई जाए मुक्त अद्भुत हेले विसत अद्भुत हेले विसत अद्भुत हेले विसत अद्भुत हेले विसत शिरडी धाम रे साई मंदिर रे लगे निम पत अद्भुत हेले विसत अद्भुत हेले विसत अद्भुत हेले विसत मीठा लगे निम पत मीठा लगे निम पत मीठा लगे निम पत्र भजन शुणा भितर तो आनंद पाथे हेले मन में से प्रश्न थी जो आम आरंभ करें किए साभलकर महोदय को श्री साई सच्चरित लिखापी बाबा पाखे से कथा जनई ताकू निर्देश आनी आउ कि नुहे उत्तर है सी होंगे श्यामा बा माधव राव सी ही साहस कर यही कथा सबको जहाँ अलौकिक कथा थिला अपूर्व कथा थिला मानविकतार कथा थिला बाबांकर कथा थिला ताकु ही लेखिबा निर्देश अणेइथिले एमिते देखुथिबे साई चिंतन थिबे आम सांगरे जय श्री साई।